नमस्कार रविवार कथबार्ता को आपण मान स्वागत। समतार प्रति रविवार आमे जड़े अतिथि को डाकुचे किंतु आज जहाँ को मु डाकी अतिथि बोली कहि परिबि नै कारण समता आरंभ हैला परठू तार बहुत पूर्व मु जतरा समता आरंभ कर नथली परिवार लोक व्यक्तिगत भाव बंधु 20-25 वर्ष धरिकरी तांको जानिछि मु तांको जितकी जानिछि ओडिशा लोक ताठू अधिक जानिछंती कारण ओडिशा रे तांकर विभिन्न प्रकार परिचय रही चलचित्र निर्माता ओडिसी नृत्य को आंतर्जातिक स्थिति रे पहुँचाइबा उद्यम करुवा जड़े व्यक्ति अनेक समय बहु विवाद भितर छंदी होता व्यक्तित्व एवं वर्तमान सबुठ अधिक चर्चा रे से अच्छी कारण तांकर गोटे सिनेमा जोटा पापा बुका ओस्कार दौड़ सामिल एवं भारतर जो ऑस्कार नॉमिनी भारतर जो सिनेमा ऑस्कार रे दौड़ सामिल हम तार जूरी रे मध्य से सदस्य अच्छा तेणु अनेक गुड़े प्रतिभा अनेक गुड़िए व्यवसाय अनेक गुड़िए विवाद सबुथिरे छंदी होता व्यक्तित्व आमर प्रिय बंधु अक्षय कुमार परिजा को आम स्वागत करुचु रविवार कथबार्ता को। नमस्कार केदार बाबू नमस्कार समतार डिवोटेड व्यूअर्स मानक जेमती आपणकर यात्रा विषय आम कथा हवा किंतु प्रथम कथा ही जे आपण एथर ऑस्कार दौड़ अछंती पापुआ न्यू गिनिया रु आपणकर सिनेमा एथर ऑस्कार पाई मनोनीत होईची तो हठात ए ऑस्कार दौड़ जीवा पाई माने कौन माने उद्यम कौन थिला केमती प्रक्रिया चलला कौन हैला जे आपण पापुआ न्यू गिनिया को कहीं बाछिले। प्रथमे जेकोसी व्यक्ति आम्बिशियस मु तो आम्बिशियस कहे ना मु कहे मु स्वप्न देखे तो जी खेलाड़ी हिसाब से आरंभ कर सब चाहिए मुझे गोटे ओलंपिक रेस रे फाइनाली भाग नेबी जे माउंटेनियरिंग कर मुझे माउंट एवरेस्ट उपर के ठिया हेबी जड़े साइंटिस्ट चाहिए जे मुझे गोटे नोबेल पाइबी तेणु सिनेमा जगत रे समस्त गोटे आम्बिशन और ड्रीम थाए जो कौ दिन गोटे मु ऑस्कार रे भाग नेबी दौड़ रे भाग नेबी जितवा तो बहुत आगू को दूर कथा तेणु ये जो ड्रीमटा सब थिला सिनेमा आरंभ सिनेमा काम कला बेलू तेणु गोटे अपॉर्चुनिटी सब खोजा होता जे केमिति कौन कले जे आम गोटे से टाइप रेस रे सामिल हो पारे माने डिस्टेंस तो बहुत दूर लॉस एंजलिस ऑल दोज थिंग होल पृथ्वीर कंपटीशन तो से टाइम रे आपन जदि मन थी 15 जो मुझे पाइक भितर तैयारी करी तो 16 रेडी होता तार गोटे स्पिरिट मन भर रही है जो बहुत लोग मरी जाते आत्मा एबे भी बुलूव रिकग्नाइजेसन है तेणु फिलोसफीटा मो मन भर सब रही जे ए मैन एव्री ह्यूमन बीइंग डिजर्व्स द हिस्ट्री दैट इज तार जन्म एवं तार मृत्यु शुड बी आइडेंटिफाइड जे बड़ लोक जदि महान व्यक्ति महात्मा गांधी हेले से राजघाट रे रहे आ ऑर्डिनरी लोक हेले से पूरी स्वर्गद्वार रे तार शेषकृत्य हम बट समस्त से हवा दरकार तो इंडिया रू 4000 सोल्जर जाइथिले पपुआ न्यू गिनिया कंट्री को जो कंट्री रे टिके फायर्स वार अलाइड फोर्सेस अगेंस्ट जापानीज फोर्सेस से बहुत बहुत इंडियन मानकर आइडेंटिटी हजिगला से मैंने मले कि गले कि क्रिमेशन है कि ना ब्रिटिश सेना बाहिनी रे एमती हजार हजार भारतीय सैनिक मरिचंती एवं अनामधेय भाव में मरिचंती कोठी मरिचंती कार किछि खबर एक्जेक्टली तो जितेबाला रिसेंट पास्ट रे से माने से कंट्री आ इंडियन रो प्राइम मिनिस्टर श्री मोदी जितेबाला फर्स्ट टाइम पे जाइए से कंट्री की सेठी गोटे किए श्रीमती इंदिरा गांधी जाइए फर्स्ट टाइम नहीं से कंट्री को फर्स्ट प्राइम मिनिस्टर नरेंद्र मोदी जाइए नरेंद्र मोदी 2023 गोटे कल्चरल एक्सचेंज हब बोली गोटे एग्रीमेंट है एवं कल्चरल एक्सचेंज ओबियसली मेकिंग ए फिल्म टर्न्स आउट टू बी फास्ट एंड ये स्टोरीटा had soul of Odisha, story of India,
ଆଣ୍ଡ ଗୋଟେ ପିକ୍ଚରସ୍କ୍ୟୁ କଣ୍ଟ୍ରି ତାପରେ ଗୋଟେ ଭଲ ସିନେମା ହେଇପାରିବ ଏଇ ହିସାବରେ ସେଇଟା ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ଆଣ୍ଡ ଆରମ୍ଭ ହଉ ଭଲ ଭଲ ଲୋକଙ୍କୁ ନିଆହେଲା ଟିମ୍ ୱାଜ୍ ଗ୍ରେଟ୍ ସେ କଣ୍ଟ୍ରି ଅଲ୍ଟିମେଟଲି ବିକେମ୍ ଏ ପାର୍ଟିସିପାଣ୍ଟ ସେମାନେ ତାଙ୍କ ତରଫରୁ ସମସ୍ତ ପ୍ରକାର ଆକ୍ସନ୍ ଥିଲେ ପାର୍ଟନର ବି ହେଇଗଲେ ଏବଂ ଯେହେତୁ ସିନେମାଟା ବହୁତ ସେନ୍ସିଟିଭ୍ ଟକିଂ ଅଫ୍ ହ୍ୟୁମାନ୍ ରିଲେସନସିପ୍ସ ଇମୋସନ୍ସ ତ ଇଟ୍ ଟର୍ଣ୍ଣ ଆଉଟ୍ ଭେରି ୱେଲ୍ ଆଣ୍ଡ ଦ୍ୟାଟ୍ ଇଜ୍ ହ୍ୱେନ୍ ଆମେ ଆପ୍ଲାଏ କଲୁ ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ନୋମିନେଟ୍ ହେଇଗଲା ତେଣୁ ବର୍ତ୍ତମାନ ଗୋଟେ ଫରେନ୍ ଫିଲ୍ମ କ୍ୟାଟେଗୋରୀରେ ସାମିଲ ହେଇଛି ଆପଣଙ୍କର ସିନେମା ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଚର ଫିଲ୍ମ ଯେଉଁଟା ପ୍ରାୟ 85 କଣ୍ଟ୍ରିଜ୍ ଫ୍ରମ୍ ଦ ୱାର୍ଲଡ କରନ୍ତି ଇଣ୍ଡିଆ ବି ଗୋଟେ ସିନେମା ପ୍ରାୟ ସବୁ ବର୍ଷ ପଠାଏ ଲାଷ୍ଟ 70 ବର୍ଷ ଖଣ୍ଡେ ହେଲାଣି ପଠାଉଛି ଏଥର ତ ଆପଣ ଜୁରି ଥିଲେ ମାନେ ଯୋଉ ଯୋଉଟା ପଠା ହେଇଛି ଆଜ୍ଞା ହୋମ୍ ବାଉଣ୍ଡ ଯାଇଛି ବୋଧେ କରଣ ଜୋହରଙ୍କର very sensitive story again human centric so I'll be competing with the film in India which I also was a part in the selection process ମୋତେ ଗୋଟେ କଥା କୁହନ୍ତୁ ଏଇ ଯୋଉ ଆଜିକାଲି ଯୋଉ ଚାଲିଛି ଯେ ଧରନ୍ତୁ କରଣ ଜୋହରଙ୍କର ସିନେମାକୁ ଆପଣ ଅସ୍କାରକୁ ପଠେଇଲେ ଆଗରୁ କୁହାଥିଲା ଯେ ସେନ୍ସିଟିଭ୍ ସିନେମା ଗୁଡ୍ ସିନେମା ଇଜ୍ ଅଫବିଟ୍ ସିନେମା ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଅଫବିଟ୍ ସିନେମା ଏବଂ କମର୍ସିଆଲ ସିନେମା ଭିତରେ ଆଉ କୌଣସି ପ୍ରକାର ପ୍ରଭେଦ ରହୁନାହିଁ ହଠାତ୍ ଦେଖାଯାଉଛି ଯେ ମେନ୍ ଷ୍ଟ୍ରିମ୍ ସିନେମା ଯେଉଁଟା ବଲିଉଡ଼ କମର୍ସିଆଲ ଯେ ଧର୍ମା ପ୍ରଡକ୍ସନର ସିନେମା କହିଲେ ଆମେ ଜାଣିଛୁ ଯେ ସବୁଗୁଡ଼ିକ ଟେକ୍ନିକାଲି ପରଫେକ୍ଟ ବହୁତ ସୁନ୍ଦର ଭାବରେ ସିନେମା ହେଇଥିବ କିନ୍ତୁ ଡ୍ରାମାଟିକ୍ ସିନେମା ମୋଷ୍ଟଲି ଡ୍ରାମା ତ ଏଇଭଳିଆ ସିନେମା ଆଜିକାଲି ଭଲ ସିନେମାକୁ ମାରିଦେଉଛି କି ପ୍ରାୟ ଆଜିକାଲି ଭଲ ଭଲ ପ୍ରଡକ୍ସନ୍ ହାଉସ୍ ୱାନ୍ ଇଜ୍ ସେମାନେ ସିନେମା କରୁଛନ୍ତି ଫର୍ ବକ୍ସ ଅଫିସ୍ ଆଉ ଗୋଟେ କରୁଛନ୍ତି ଫର୍ ଫର୍ଦର ମୁଭମେଣ୍ଟ ଆର୍ଟ କଲଚର ଗୋଇଂ ଟୁ ଫେଷ୍ଟିଭାଲ୍ସ ଆଣ୍ଡ ରିଚିଂ ଦ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ ଯେମିତି ଯଦି ଆପଣ ବ୍ୟାକ୍କୁ ଯିବେ ହିଷ୍ଟ୍ରିରେ ମଦର ଇଣ୍ଡିଆ ଇଟ୍ ଇଜ୍ ଏ କମର୍ସିଆଲ ସିନେମା ବଟ୍ ଇଟ୍ ହ୍ୟାଡ୍ ଏ extraordinarily strong message women liberation lagan jibe it was again we have a great history of great cinema actually commercially successful dharantu bimal raykar do bigha jami kimba apankar sathiyungar garam hawa एपटे मदर इंडिया कथा आपण कहते गाइड से दृष्टि माने कमर्शियली भी बहुत सक्सेसफुल कि अपर साइड ग्रेट सिनेमा आपण से दृष्टि देखिले गुरुदत्तर सिनेमा प्यासा हो कागज के फूल हो कि साहेब बीबी और गुलाम हो किंतु आज से धारा फेरी बोली आप भावुंट प्राय प्रोबाब्ली इट्स ए गुड न्यूज टू शेयर जे बड़ बड़ प्रोडक्शन हाउस बर्तमान पावरफुल सिनेमा को एनकरेज करिया आरंभ कले करण जौहर आम समस्त जानी खाली कभी खुशी कभी गम कुछ कुछ होता है नुह धर पिक्चर लाइक टेकिंग ए फैंटास्टिक डायरेक्टर लाइक मिस्टर नीरज गयन जी जार मसान वाज वेरी पॉपुलर एंड सक्सेसफुल एंड टेकिंग ए वेरी सेंसिटिव सब्जेक्ट वेयर दैट इज द पेन एंड प्रॉब्लम्स ऑफ division in the society, polarization on the basis of caste, then a tinge of corona disaster, and when usually ame dekhu jetole human beings are in problem or life is in problem setole jati dharma ke dekhante पिला बेलू स्टोरी शुणुल गोटे डंगा भितर साप मनीष भी जापारते तो एथरे भी सेया जो यू फेस ए डिजास्टर एंड इट इज लाइफ थ्रेटनिंग से जाति धर्म सब जिन रुए ना ह्यूमानिटी इज द मेजर तो से सब टाइप फिलोसफी नहीं कर और फॉर दैट मैटर आर वर्ष लापता लेडीज जाइला इट हैज ए टोटली डिफरेंट कॉन्सेप्ट एंड फिलोसफी तो वन मोर थिंग बोधे ମୁଁ କହିବି ଓଡ଼ିଶା କଥା ତ କହିପାରିବିନି ଇଣ୍ଡିଆ ଭିତରେ ଆଜିକାଲି ବହୁତ ଭଲ ସିନେମା ହେବା ବି ଆରମ୍ଭ ହେଇଗଲାଣି କମର୍ସିଆଲ ଭଲ ସିନେମା ହେଉଛି ଓଡ଼ିଶା କଥା କ'ଣ ଏଥିପାଇଁ କହୁନାହାନ୍ତି ଯେ ଓଡ଼ିଶାରେ ଭଲ ସିନେମା କରୁନା ମୁଁ ଭାବୁଛି ତ ଓଡ଼ିଶାରେ ସିନେମା ହିଁ ହେଉନି
ତେଣୁ ଆଚ୍ଛା ଆପଣ ଆପଣ ଯେତେବେଳେ କଥା କହୁଛନ୍ତି ଆପଣ ମନେ ରଖନ୍ତୁ ଯେ ଆପଣ ଓଡ଼ିଶାରେ ପ୍ରାୟ ଡଜନରୁ ଅଧିକ ଓଡ଼ିଆ ସିନେମା କରିଛନ୍ତି। ହଁ ବେଶୀ କରିଛି 19ଟା ଖଣ୍ଡେ ସିନେମା କରିଛି। ଓଡ଼ିଶାର କଳାକାରମାନେ ପ୍ରୋବାବ୍ଲି ମୋ ଉପରେ ବେଶୀ ଖୁସି ହୁଅନ୍ତିନି, କାରଣ ଯେଉଁମାନେ ମୋତେ କଣ୍ଟାକ୍ଟ କରନ୍ତି ମୁଁ ତ 2 ବର୍ଷରେ ଗୋଟେ ସିନେମା କରେ, କେତେ ଲୋକଙ୍କୁ ଅପରଚ୍ୟୁନିଟି ଦେଇପାରିବି। ତେଣୁ ଲୋକ ଭାବୁଥିବେ ଯେ ହଁ ଏ ତ କିଛି କରନ୍ତିନି, ଆଉ ଯାହା କରନ୍ତି ଫିକ୍ସ କିଛି ଲୋକଙ୍କୁ ନେଇ କରନ୍ତି, ଫିକ୍ସ କିଛି ଡାଇରେକ୍ଟର ନେଇ କରନ୍ତି। ତେଣୁ ମୋର ବୋଧେ ଓଡ଼ିଶାର 18ଟା ନା 19ଟା ସିନେମାରୁ ଏକ୍ସପେରିମେଣ୍ଟାଲ ରିମେକ୍ ବି କରିଛି, ଚେଷ୍ଟା କରିଛି କମର୍ସିଆଲ ସିନେମା କରିବା ପାଇଁ। ବଟ୍ ବାଇ ଆଣ୍ଡ ଲାର୍ଜ ଆଇ ଥିଙ୍କ 15ଟା ଖଣ୍ଡେ ସିନେମା ଇଜ୍ ମିନିଙ୍ଗଫୁଲ୍ ସିନେମା ଆଣ୍ଡ ସେ I'm happy, proud and satisfied with regard to that. କିଏ ନା କିଏ ଗୋଟେ ତ କରିବାକୁ ପଡ଼ିବ। ବଟ୍ ନଟ୍ ଦ୍ୟାଟ୍ ମୁଁ ଓଡ଼ିଶା ବିଷୟରେ ପେସିମିଷ୍ଟିକ୍, ଆଇ ଏମ୍ ଷ୍ଟିଲ୍ ଭେରି ଅପଟିମିଷ୍ଟିକ୍। ଓଡ଼ିଆ ସିନେମା କଥା ଯେତେବେଳେ ଉଠୁଛି ଆମେ ଓଡ଼ିଆ ସିନେମାକୁ ଆସିବା, କିନ୍ତୁ ତା ପୂର୍ବରୁ ଅକ୍ଷୟ ପରିଜାଙ୍କର ଟିକେ ବ୍ୟକ୍ତିଗତ ଯାତ୍ରାକୁ ଟିକେ ଯିବା। ଯେ ଜଗତସିଂହପୁର ଜିଲ୍ଲାର ଗୋଟେ ଗାଁରୁ ଆସିକିରି ଆପଣ ବିଷମ କଟକ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାଙ୍କର ଜୀବନ ଆରମ୍ଭ କଲେ। ଗୋଟେ ଜାତୀୟକରଣ ବ୍ୟାଙ୍କରେ ଆପଣ ଚାକିରି କଲେ ଏବଂ ସେଠୁ ଆପଣଙ୍କର ଯାତ୍ରା ହେଲା ଆରବକୁ। ଓମାନରେ ଯାଇକରି ଆପଣ ଗୋଟେ ବଡ଼ ବ୍ୟାଙ୍କର ହେଲେ ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଆପଣ ଇଣ୍ଟରନ୍ୟାସନାଲ ଏରିଆରେ ଜଣେ ପ୍ରତିଷ୍ଠିତ ବ୍ୟାଙ୍କର ବ୍ୟବସାୟୀ, ହାର୍ଭାର୍ଡ ସ୍କୁଲ ଅଫ୍ ବିଜନେସର ଆଲୁମିନାଇ। ଏ ଯାତ୍ରାଟା କେମିତି ଥିଲା ଆକ୍ଚୁଆଲି? ଏ ଜଗତସିଂହପୁରର ଗାଁ, ଗୋଟେ ଉପକୂଳ ଓଡ଼ିଶାର ଗୋଟେ ଛୋଟିଆ ଗାଁରୁ ଆରବ ପର୍ଯ୍ୟନ୍ତ ପହଞ୍ଚିବାର ଏ ଯାତ୍ରାଟା କେମିତି ଥିଲା ଆକ୍ଚୁଆଲି? ମୁଁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ଆଣ୍ଡ ପ୍ରୋବାବ୍ଲି ସେ କୋଶ୍ଚିନ୍ର ଆନ୍ସର୍ ଯେଉଁଟା ଦେବେ ସେଥିରେ ମୋର ବି ଆନ୍ସର୍ ଥିବ। ଆପଣ ସୋନପୁରରୁ ଆସି ଭୁବନେଶ୍ୱରରେ ଆଜିକା ଡେଟ୍ରେ ପାନ୍ ଇଣ୍ଡିଆ ଆଉ ପାନ୍ ଓଡ଼ିଶା ନୁହଁ, ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ ଯେଉଁ ପୋଜିସନିଂ କରିଛନ୍ତି, ଆପଣ କାହିଁକି କରୁଥିଲେ? ଆପଣ ତ ଆରାମରେ କବି, ଆପଣ କବିରେ କନସେନ୍ଟ୍ରେଟ୍ କରିକିରି ଖାଲି କବିତା ଲେଖି ଭଲ ବହି ଲେଖି ମେ ବି ଆପଣ ଯଦି ତା ଉପରେ ଟୋଟାଲି ଥାଆନ୍ତେ କେଉଁଠି ଯାଇ ପହଞ୍ଚାନ୍ତେନି। କିନ୍ତୁ ଯେଉଁ ନିର୍ଭୀକ ସାମ୍ବାଦିକତା ଯେଉଁଟା, ଆଇ ଥିଙ୍କ ଦ୍ୟାଟ୍ ଇଜ୍ ହ୍ୱାଟ୍ ଆଇ ଡେସ୍କ୍ରାଇବ୍ ୟୁଅର୍ କ୍ରେଡେନ୍ସିଆଲ୍ସ ଇଣ୍ଡିଆରେ ବର୍ତ୍ତମାନ ହେଇଗଲାଣି। ବାହାରେ ବି ବୋଧେ ହେଇଯିବ ବହୁତ ଜଲ୍ଦି ମୋତେ ଲାଗୁଛି। ଟିକେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଟିକେ ସବଟାଇଟଲିଂ କରିକା କଲେ ବୋଧେ ବାହାରକୁ ଯିବ। ବଟ୍ ଆଇ ହାଭ୍ ସିନ୍ ପିପଲ୍ ଦୁବାଇରେ, ସାଉଦିରେ, ଓମାନରେ ଲୋକ ଅପେକ୍ଷା କରିଥାନ୍ତି ଆପଣଙ୍କର ପୋଷ୍ଟିଂଟା ଦେଖିବା ପାଇଁ। ତ ସେ ଯେଉଁ ସବୁବେଳେ ଆମ୍ବିସନ୍ ମୁଁ କେବେ ନଥିଲି। ଆମ୍ବିସନ୍ ଇଜ୍ ସମଥିଙ୍ଗ ମୁଁ ସବୁବେଳେ କହେ ଯେଉଁଟା ଆଚିଭେବୁଲ୍, କିନ୍ତୁ ଡ୍ରିମ୍ ଥିଲା, ଡ୍ରିମ୍, ସ୍ୱପ୍ନ ଥିଲା। ଆମ୍ ସିଓର୍ ଆପଣଙ୍କର ବି ସେୟା ଥିବ, ଯେଉଁଟା ଆପଣଙ୍କୁ ସୋନପୁର ଭଳିଆ ଜାଗାରୁ ଆଣିକିରି ଏଠି ଗୋଟେ ଏଷ୍ଟାବ୍ଲିଶ୍ ଯେଉଁ ଲେଭେଲରେ କରିଛନ୍ତି। ସେ ଡ୍ରିମ୍ଟା କେବେ ଫୁଲଫିଲ୍ ହେବ ତ ଜଣା ନଥାଏ, ବଟ୍ ଡ୍ରିମ୍ଟାକୁ ଛାଡ଼ି ହେବନି। ଆଉ ଡ୍ରିମ୍ର ୱାନ୍ ସ୍ମଲ୍ ପାର୍ଟ ହେଇଗଲେ ସେ ଆମ୍ବିସନ୍ସଠୁ ଆହୁରି ଆଗର ଜିନିଷ ଆଚିଭ୍ ହେବ। ତେଣୁ ସେ ମେ ବି ଭଗବାନଙ୍କର ସେଇ ସ୍ପିରିଟ୍ଟା ମାଇଣ୍ଡ ଭିତରେ ଥିଲା ଯେ ମୁଁ ସବୁବେଳେ ଡ୍ରିମ୍ କରିବି, ଆଗକୁ ଯିବି, ଆଗକୁ ବଢ଼ିବି। ଆଣ୍ଡ ବହୁତ ଜାଗାରେ ଏବେ ବି ପ୍ରୋବାବ୍ଲି ଭଗବାନ କୃପା ଯାହା କୁହନ୍ତି ବାଟ କଢ଼େଇ ନେଇଛି, ବାଟ କଢ଼େଇ ନିଏ। ନହେଲେ ମୁଁ କିଏ, ଅଷ୍ଟ୍ରେଲିଆସିଆନର ପାପୁଆ ନ୍ୟୁଗିନିଆ କଣ୍ଟ୍ରି କିଏ, ସେଠୁ ଯାହା ହିଁ ଜୀବନର ଗୋଟେ କ୍ରେଡେନ୍ସିଆଲ ଓସ୍କାର ନୋମିନେଟ୍ ହେବା, ବହୁତ ଜାଗାରେ ଭଗବାନ ହିଁ ସାହାଯ୍ୟ କରନ୍ତି। କିନ୍ତୁ ଡ୍ରିମ୍ କେବେ ଛାଡ଼ି ନଥିଲି, ଛାଡ଼ି ନାହିଁ, ଛାଡ଼ିବି ବି ନାହିଁ, ଆଗକୁ ବି ଅଛି ବହୁତ। କିନ୍ତୁ ବ୍ୟାଙ୍କର ଭାବରେ ଆପଣ ଯେମିତି ଗୋଟେ କିନ୍ତୁ ଧରନ୍ତୁ ବିଷମ କଟକରେ ଗୋଟେ ଛୋଟିଆ ବ୍ରାଞ୍ଚରେ ଆପଣ ଚାକିରି କରୁଛନ୍ତି, ସେଇଠୁ ଆପଣ ମାନେ ଆରବ କଣ୍ଟ୍ରିକୁ ଯିବା ପାଇଁ କେମିତି ଭାବିଲେ ଏବଂ ସେତେବେଳେ କେମିତି ଆସିଥିଲା ସେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ? ଆପଣ ଲକ୍ଷ୍ନୌ ମଧ୍ୟ କିଛି ସମୟ ଯାଇଥିଲେ ତାପରେ? ଏଭ୍ରି ଆଡ଼ଭର୍ସିଟିରେ ମୁଁ ସବୁବେଳେ ଗୋଟେ ଅପରଚ୍ୟୁନିଟି ଖୋଜେ। ଟିକେ ଡାଇଗ୍ରେସ୍ କରିକିରି କହିବି ଯେ 8 ମାସ ତଳେ ମୁଁ ଆଇ ୱାଜ୍ କଟ୍ ଇନ୍ ଆର୍ଥକ୍ୱାକ୍। ଯେତେବେଳେ ମିନାମାରା ଥାଇଲାଣ୍ଡରେ ଆର୍ଥକ୍ୱାକ୍ ହେଇଥିଲା, ମୁଁ ଗୋଟେ 10th ଫ୍ଲୋର୍ ହୋଟେଲରେ ଥିଲି। ଆଇ ରାନ୍ ଆଣ୍ଡ ସର୍ଭାଇଭ୍ଡ। ମୁଁ ଇମିଡ଼ିଏଟ୍ ହେଲା ଯେ ଗଡ଼୍, ଭଗବାନ ଚାହୁଁଛନ୍ତି ବୋଧେ ମୋ ଥ୍ରୁରେ ମୋ ହାତରେ ଆଉ କିଛି ହେବ, ତେଣୁ ଆହୁରି ଅଛି ଟାଇମ୍। ବିଷମ କଟକକୁ ମୁଁ ସବୁବେଳେ
ହେଠି ଇଲେକ୍ଟ୍ରିସିଟି ବି ନଥିଲା, ଘଣ୍ଟାଏ 2 ଘଣ୍ଟା ଆସେ, ଲଣ୍ଠନରେ କାମ ହେଉଥିଲା, ଦିନବେଳା ଟିକେ ବ୍ୟାଙ୍କ ଚାଲିଥାଏ। ମୁଁ ଭାବିଲି ଯେ ସେଇଠି ସାଙ୍ଗେ ସାଙ୍ଗେ ଏବେ ବି ଯେ ଅପରଚ୍ୟୁନିଟିଟାକୁ କେମିତି ୟୁଜ୍ କରାହେବ, ଏଇଠି ଯେଉଁ ଏକୁଟିଆ ମୁଁ ଅଛି। ତ ମୁଁ ପଢ଼ିବା ଆରମ୍ଭ କଲି, ବହି ପଢ଼ିଲି, ପାଠ ବହି ପଢ଼ିଲି, ବ୍ୟାଙ୍କିଂ ରିଲେଟେଡ଼ ପରୀକ୍ଷା ଦେଲି, କାରଣ ଟାଇମ୍ ମିଳୁଥିଲା। ତ ପରୀକ୍ଷା ଦେଲି, ପରୀକ୍ଷାରେ ସକ୍ସେସଫୁଲି ହେଲି, ଭଲ ପୋଷ୍ଟିଂ ହେଲା, ବାହାରକୁ ଗଲି, ଆଇ ଥିଙ୍କ ଦିଲ୍ଲୀ ଆଣ୍ଡ ଲକ୍ଷ୍ନୌ ପୋଷ୍ଟିଂ ହେଲା। ଯେତେବେଳେ ସେ ପୋଷ୍ଟିଂଟା ହେଲା, ଆଇ ଥିଙ୍କ ମୁଁ ଦେଖିଲି ଯେ ମୋର ଯେଉଁ ଟିପିକାଲ ଇଣ୍ଡିଆନ୍ ବ୍ୟୁରୋକ୍ରାଟିକ୍ ପ୍ରୋସେସ୍ ରେ ମୋର ଡ୍ରିମ୍ ଆକମ୍ପ୍ଲିସ୍ ହେବା ଭେରି ଡିଫିକଲ୍ଟ ହେବନି। 7 ବର୍ଷ ଚାକିରି କଲେ ଗୋଟେ ଗ୍ରେଡ୍ ଚେଞ୍ଜ ହେବ, ପୁଣି 5 ବର୍ଷ ଚାକିରି କଲେ କେତେ ଆଉଟଷ୍ଟାଣ୍ଡିଂ କାମ କଲେ ବି ଆପଣଙ୍କର କିଛି ହେବାର ନାହିଁ ଟାଇମ୍ ଫ୍ରେମ୍। ସେକେଣ୍ଡ ହେଉଛି କି ଆମର ତ କେହି ନାହାନ୍ତି ପଛରେ, ମା ବାପା ଯିଏକି ଆମକୁ ପୁସ୍ କରିବେ କି ଗଡ଼ଫାଦର ନାହାନ୍ତି, କିଛି ନାହିଁ। ସୋ ଫାର୍ଷ୍ଟ ଥିଙ୍ଗ ଇଜ୍ ଯେହେତୁ ବହୁତ ଗୁଡ଼େ ବ୍ୟାଙ୍କିଂ ରିଲେଟେଡ଼ ପାଠ ପଢ଼ି ଦେଇଥିଲି ଆଣ୍ଡ ପରୀକ୍ଷା ଦେଇକରି ସମୟ ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କରେ ସିଫ୍ଟ କଲି, ମିଡଲ୍ ଇଷ୍ଟ ସିଫ୍ଟ କଲି। ଫାର୍ଷ୍ଟ ରିଜିନ୍ ୱାନ୍ ଅଫ୍ ଦ ପ୍ରୋବାବଲି ମନିଟାରୀ ସେଠି ଟ୍ୟାକ୍ସ ନାହିଁ, ଇନକମ୍ ଟ୍ୟାକ୍ସ ନାହିଁ, ଇଏ ନାହିଁ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ ଦେଖିଲି ଅର୍ ମୁଁ ମୋର ସେଠିକାର ସିଗ୍ନିଫିକାଣ୍ଟ କ୍ୟାରିୟର ଗ୍ରୋଥକୁ ଓନ୍ଲି ରିଜିନ୍ ଦେଲି, ସେଠି ଆପଣ ଭଲ କାମ କରିବେ, ଆପଣ ସକ୍ସେସଫୁଲ୍ ହେବେ। କାମ ଛଡ଼ା ଆଉ କିଛି ନାହିଁ, ଆପଣଙ୍କର କେହି ଗଡ଼ଫାଦର ଦରକାର ନାହିଁ କି କେହି ଆପଣଙ୍କୁ ପଚାରିବା ଦରକାର ନାହିଁ। ଓନ୍ଲି ଆପଣ ଯଦି ଆଚିଭ୍ କରୁଛନ୍ତି, କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ, ସ୍ୱୀକୃତି ମିଳିବ। ଦ୍ୟାଟ୍ ୱାଜ୍ ଦ ମୋଷ୍ଟ କ୍ରିଟିକାଲ୍ ଫ୍ୟାକ୍ଟର ସେଥିରେ। ତେଣୁ 7 ଘଣ୍ଟା ଜାଗାରେ 15 ଘଣ୍ଟା କାମ କରିବ। ଫ୍ୟାମିଲି ନଥିଲା, ମୁଁ ଏକୁଟିଆ ଥିଲି। ପାଠ ପଢ଼ିବ, ଇନଭେଷ୍ଟ ଇନ୍ ୟୋର୍ ସେଲ୍ଫ, ଆପଣ ନିଜର ଇନଭେଷ୍ଟ କରିବେ। ନଟ୍ ନେସେସାରିଲି ଆପଣ ଖାଲି ବ୍ୟାଙ୍କିଂ ପାଠ ପଢ଼ିବେ, ବହୁତ ପ୍ରକାର ପାଠ ପଢ଼ିପାରିବେ, ନିଜକୁ ଏନଲାଇଟେନ୍ କରିପାରିବେ, ବିଜନେସ୍ ରିଲେଟେଡ଼ ପାଠ ପଢ଼ିପାରିବେ। ତେଣୁ ମୋତେ ସେ ଫିଲ୍ଡଟା ବହୁତ ଅପରଚ୍ୟୁନିଟି ଦେଇଥିଲା ମିଡଲ୍ ଇଷ୍ଟ ସେଲ୍ଫ ଗ୍ରୋଥ୍, ସେଲ୍ଫ ଡେଭଲପମେଣ୍ଟ ପାଇଁ। ପ୍ରୋବାବଲି ଆପଣ ତ ଜାଣିଥିବେ, ମୁଁ ଆଇଦର ପଢ଼େ ଅର୍ ଆପଣମାନଙ୍କ ଭଳିଆ ଜ୍ଞାନୀ ଲୋକଠୁ ସବୁବେଳେ ଚେଷ୍ଟା କରେ ଶୁଣିବା ପାଇଁ। ସେଥିରେ ବୋଧେ ମୁଁ ଟିକେ ବେଶୀ ଏନଲାଇଟେଡ଼ ହେଇଯାଏ, କାରଣ ଆପଣ କ୍ରିମ୍ ଜିନିଷ ଗୁଡ଼ା କହିଦେବେ ସେ ହାବିଟ୍। ତେଣୁ ମୋର ସେ ଯେଉଁ ଜିଜ୍ଞାସା ହାବିଟ୍ ସବୁବେଳେ, ଇନକ୍ୟୁଜିଟିଭନେସ୍ ସବୁବେଳେ, ତେଣୁ ପ୍ରାୟ ଗୋଟେ ଓଭରଅଲ୍ ପର୍ସନାଲିଟି ଗ୍ରୋଥରେ ସାହାଯ୍ୟ କରିଥିଲା, କ୍ୟାରିୟରରେ ସାହାଯ୍ୟ କଲା। ହାର୍ଡ଼ୱାର୍କ କରିବାର ଗୋଟେ ସବୁବେଳେ ଥିଲା ଇଣ୍ଟେନସନ୍, ତ ସେଇଟା ବି ସାହାଯ୍ୟ କଲା। ତ ଅଲ୍ ଦୋଜ୍ ଥିଙ୍ଗସ୍ ପ୍ରୋବାବଲି ଆଣ୍ଡ ଓଭରଅଲ୍ ତ ଫାଇନାଲି ପ୍ରଭୁ ଆମର ରହିଛନ୍ତି ଚକା ଆଖି। ଆପଣ ବ୍ୟାଙ୍କିଂକୁ ଆସିଲେ, ବ୍ୟାଙ୍କିଂରୁ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍କୁ ଆସିଲେ, ଏବଂ ବିଜନେସ୍ରେ ଥିଲାବେଳେ ଗୋଟେ କଥା ଆମେ ଦେଖିଲୁ ଯେ ହଠାତ୍ ଆପଣ ଓଡ଼ିଶୀ ନୃତ୍ୟକୁ ନେଇକରି ଆଗ୍ରହ ପ୍ରକାଶ କଲେ, ଏବଂ ଓଡ଼ିଶାର ଯେଉଁ ଓଡ଼ିଶୀ ନୃତ୍ୟ ଯେଉଁଟାକି ମିଡିଲ୍ ଇଷ୍ଟରେ ତା'ର ଏତେ ପ୍ରଚାର ପ୍ରସାର ନଥିଲା, ଆପଣ ଦେଖାଗଲା ଯେ ପ୍ରାୟ 20-22 ବର୍ଷ ତଳେ ଓଡ଼ିଶୀର ପ୍ରଚାର ପାଇଁ କାମ ଆରମ୍ଭ କଲେ। ସେତେବେଳେ ସିନେମା କଥା ଚିନ୍ତା କେହି କରୁନଥିଲେ। ଆମେ ସେତେବେଳେ ଜାଣୁଥିଲୁ ଯେ ଅକ୍ଷୟ କୁମାର ପରିଜା ଓଡ଼ିଶୀ ପାଇଁ କାମ କରୁଛନ୍ତି। ତ ଏଇ ଯେଉଁ ଓଡ଼ିଶୀ ପ୍ରତି ଆକର୍ଷଣ କେମିତି ଆସିଲା? କାରଣ ଆପଣ ଯେଉଁ ୱାର୍ଲଡରେ ଥିଲେ, ବିଜନେସ୍ ଥିଲା, ପଇସା ଥିଲା, ସେଥିରେ ଆପଣ ମାନେ ଗ୍ଲାମର ବାଛି ପାରିଥାନ୍ତେ, ଫ୍ୟାସନକୁ ବାଛି ପାରିଥାନ୍ତେ, ଆପଣ ଅନ୍ୟାନ୍ୟ ଅନେକ କଥା ଥିଲା। ଓଡ଼ିଶୀଟାକୁ ଆପଣ କାହିଁ ବାଛିଲେ ସେତେବେଳେ? କନକ୍ଲୁଡ଼ିଂ ଷ୍ଟେଟମେଣ୍ଟ ହେଉଛି, ଆକ୍ଚୁଆଲି ମୁଁ ଓଡ଼ିଶୀ ପାଇଁ ଏମିତି ବେଶୀ କିଛି କରିନି ଯେଉଁଟା ଓଡ଼ିଶୀ ମୋ ପାଇଁ କରିଛି। ଇଟ୍ସ ଏ ଭେରି ସିଗ୍ନିଫିକାଣ୍ଟ ଷ୍ଟେଟମେଣ୍ଟ। ଆଚ୍ଛା, ଓଡ଼ିଶୀ ତାହେଲେ କ'ଣ କରିଛି ଆପଣଙ୍କ ପାଇଁ? କାରଣ ଆଜି ମଧ୍ୟ ଓଡ଼ିଶାର ଅନେକ ଲୋକ, ଯଦିଓ ଓଡ଼ିଶାର ନୃତ୍ୟ ଓଡ଼ିଶୀ, କିନ୍ତୁ ଓଡ଼ିଶାର ବହୁ ସମ୍ଭ୍ରାନ୍ତ ଲୋକଙ୍କୁ ମୁଁ ଦେଖିଛି ସେମାନଙ୍କର ତଥାପି ଆଗ୍ରହ ନାହିଁ ଓଡ଼ିଶୀକୁ ନେଇକରି। କିନ୍ତୁ ଆପଣ ମିଡିଲ୍ ଇଷ୍ଟରେ ଥାଇକରି ଓଡ଼ିଶୀ ପ୍ରତି ଆପଣଙ୍କର ଆକର୍ଷଣ କେମିତି ବଢ଼ିଲା? ସେ ଫାଷ୍ଟ ହେଉଛି ଓଡ଼ିଶୀ ଗେଭ୍ ମି ଆନ୍ ଆଇଡେଣ୍ଟିଟି। ଯେତେବେଳେ ଓଡ଼ିଶାକୁ ଲୋକ ଜାଣିଥିଲା, ଆଜି ସେତେବେଳେ ତ ଗୁଗୁଲ୍ ନଥିଲା କି ଚାଟ୍‌ଜିପିଟି ନଥିଲା କି ସୋସିଆଲ ମିଡ଼ିଆ ନଥିଲା, ଓଡ଼ିଶା ଗୋଟେ ରାଜ୍ୟ ବୋଲି କେହି ଜାଣିନଥିଲେ। ତାପରେ ଜାଣିଲେ ଖାଲି ଓଡ଼ିଶା ରାଜ୍ୟ ହେଉଛି ଗ୍ରାହାମ ଷ୍ଟେନ୍କୁ ଯେଉଁଠି ପୋଡ଼ିକି ମାରିଦେଇଥିଲେ ସେ ରାଜ୍ୟ, କିମ୍ବା ଯେଉଁଠି ସୁପର ସାଇକ୍ଲୋନ୍ ହୋଇକି 10,000 ଲୋକ ମରିଯାଇଥିଲେ ସେଇ ରାଜ୍ୟ।
ଫାର୍ଷ୍ଟ ଟାଇମ୍ ଇନସିଡେଣ୍ଟାଲି କୋଇନ୍ସିଡେଣ୍ଟାଲି ହ୍ୱାଟ୍ ଏଭର୍ ଇଟ୍ ଇଜ୍ ମୋତେ କୁହାହେଲା ସମବଡି ସେଡ୍ କି ଗୋଟେ ଓଡ଼ିଶୀ ପ୍ରୋଗ୍ରାମ୍ କରାଯାଏ। ମୁଁ ନିଜେ ହିଁ ବୁଝୁନଥିଲି ହ୍ୱାଟ୍ ଇଜ୍ ଦ୍ୟାଟ୍, କିନ୍ତୁ କୁହାହେଇଛି କରିଦେବା ପାଇଁ। ଗୋଟେ ଭଲ ଇନଫ୍ଲୁଏନ୍ସ ଥାଏ, ଫାଇନାନ୍ସିଆଲ୍ ସପୋର୍ଟ ଥିଲା, ଗୋଟେ ଓଡ଼ିଶୀ ପ୍ରୋଗ୍ରାମ୍ କଲି। ମୋତେ ଆଇଡେଣ୍ଟିଫିକେସନ୍ ମିଳିଲା ଯେ ଓଡ଼ିଶା ଇଜ୍ ଫ୍ରମ୍ ଦ ଲ୍ୟାଣ୍ଡ ଅଫ୍ ଓଡ଼ିଶା। ତେଣୁ ଫାର୍ଷ୍ଟ ଷ୍ଟେଟମେଣ୍ଟ ହେଉଛି ଯେ ଓଡ଼ିଶା ହାଜ୍ ଡନ୍ ମୋର୍ ଟୁ ମି ଦେନ୍ ମୁଁ ଓଡ଼ିଶୀ ପାଇଁ କ'ଣ କରିଛି। ସେକେଣ୍ଡ ପ୍ରବଲି ପାଷ୍ଟରେ ବହୁତ ଦିନ ହେଇଗଲାଣି, ସେତେବେଳେ ଦେଖିଥିବେ ଯେ ବହୁତ ଗୁଡ଼େ କ୍ରାଇସିସ୍ରେ ଓଡ଼ିଶୀ ଯାଉଥିଲା। 2002, 3, 4 ବେଳକୁ ଗୋଟେ ବହୁତ ଓଡ଼ିଶାକୁ ଗୋଟେ ଓଡ଼ିଶୀ ଡ୍ୟାନ୍ସଟାକୁ ଲୋକମାନେ ୱିଥ୍ ରେସ୍ପେକ୍ଟ ଦେଖୁନଥିଲେ। କମ୍ପେୟାର୍ଡ ଟୁ ମୋର ଏକ୍ସପିରିଏନ୍ସରେ ମୁଁ ଯାହା ଦେଖିଲି, ଭାରତନାଟ୍ୟମ ଡ୍ୟାନ୍ସ ଯିଏ କରୁଛି ସିଏ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିବ କି ପାଠ ପଢ଼ୁଥିବ, ଭାରତନାଟ୍ୟମ ଡ୍ୟାନ୍ସ ତାର ଗୋଟେ ଅରା, ତାର ଗୋଟେ ଆକ୍ସେପ୍ଟାନ୍ସ। ମୁଁ ସେତେବେଳେ ଦେଖିଲି କଲିକତାରେ ତ ଲୋକ ଯେ ଉଡ଼ୁବି ବୋହୂକୁ ରବୀନ୍ଦ୍ର ସଙ୍ଗୀତ ଜାଣିଛୁ କି ପଚରା ହୁଏ। ଓଡ଼ିଶାରେ ଦେଖିଲି ଯେ ଗୋଟେ ଝିଅ ଗୋଟେ ଯଦି ନାଚ କରୁଛି, ଓଡ଼ିଶୀ ଡ୍ୟାନ୍ସ କରୁଛି, ପ୍ରାକ୍ଟିସ୍ କରୁଛି, ସି ଇଜ୍ ଲୁକ୍ ଡାଉନ୍। ଆମର ଦୁର୍ଭାଗ୍ୟବଶତଃ ଅତି ଅଲାଜୁକ ନାଚରେ ଯାଏ, ଏଟା ତ ଦୁର୍ଭାଗ୍ୟବଶତଃ, ଯାହା ହଉ ମୁଁ କାହାକୁ ଦୋଷ ଦେବି ନାହିଁ, ବଟ୍ ଦୁର୍ଭାଗ୍ୟବଶତଃ। ତ ସେଇ ଜିନିଷଟା ମୋତେ ହଠାତ୍ ଟିକେ ଜୋରରେ ବାଧିବା ଆରମ୍ଭ ହେଲା। ଗୋଟେ ଏତେ ବ୍ରିଲିଆଣ୍ଟ ଫର୍ମ ଅଫ୍ ଡ୍ୟାନ୍ସ ଆଣ୍ଡ ତାକୁ ପିପୁଲ୍ ଆର୍ ନଟ୍ ଗିଭିଂ ଇଟ୍ ଦ ରେସ୍ପେକ୍ଟ ଦ୍ୟାଟ୍ ଇଟ୍ ଡିଜର୍ଭସ୍। ତ ଦ୍ୟାଟ୍ ୱାଜ୍ ଦ ଟାଇମ୍ ହ୍ୱେନ୍ ମୁଁ ଟିକେ ଆଇ ଷ୍ଟାର୍ଟେଡ୍ ଗିଭିଂ ଫାର୍ଷ୍ଟ ତ ମୁଁ ଆଇ ଷ୍ଟାର୍ଟେଡ୍ ନୋଇଂ ହ୍ୱାଟ୍ ଇଜ୍ ଦିସ୍ ଡ୍ୟାନ୍ସ, ହ୍ୱାଟ୍ ଇଜ୍ ଦ ଫର୍ମ। ବହୁତ ବେଶୀ ନହେଲେ ଆଇ କ୍ୟାନ୍ ଟେକ୍ 2 ନେମ୍ସ, ମ୍ୟାଡ଼ାମ୍ ମୀରା ଦାସ, ମ୍ୟାଡ଼ାମ୍ ଅରୁଣା ମହାନ୍ତି। ସେମାନେ ଗୋଟେ ସେ ଯେଉଁ ପ୍ରେଜେଣ୍ଟେସନ୍ଟାକୁ ଇମ୍ପ୍ରୋଭାଇଜ୍ ପ୍ରେଜେଣ୍ଟେସନ୍ କରିକିରି ଟୁ ଆଟ୍ରାକ୍ଟ ପିପଲ୍ ଡ୍ୟାନ୍ସ ଫର୍ମଟାକୁ ତା ଭିତରେ ବହୁତ ଇନୋଭେଟିଭ୍ କ୍ରିଏସନ୍ କଲେ। ତା ଦେହରେ ଆପଣମାନଙ୍କର ବହୁତ ଯୋଗଦାନ ଅଛି। ମାନେ ଯେମିତି ଓଡ଼ିଶୀଟାକୁ ସେକାଳରେ ଓନ୍ଲି ଭଗବାନ କୃଷ୍ଣଙ୍କ ସାଙ୍ଗରେ ଲିଙ୍କ କରାହେଉଥିଲା, ପ୍ରାୟତଃ ବୈଷ୍ଣବୀୟ ପଦାବଳୀ ଥିଲା। ଆପଣ ତ ଭଲ କ'ଣ ଜାଣିଛନ୍ତି। କିନ୍ତୁ ତାପରେ ଆପଣ ଯେଉଁ କ୍ରିଏଟ୍ କରିଛନ୍ତି, ଆପଣ ତ ବହୁତ କ୍ରିଏଟ୍ କରିଛନ୍ତି ଯେଉଁଟା କଣ୍ଟେମ୍ପୋରାରୀ ସବଜେକ୍ଟ। ଇଟ୍ ନିଡ୍ ନଟ୍ ବି ଇଭେନ୍ କନେକ୍ଟେଡ୍ ଟୁ ଦ ଗଡ୍। ଯେଉଁ ବିନ୍ଦୁରୁ ସିନ୍ଧୁ ଆପଣ କରିଛନ୍ତି କି ବହୁତ ଗୋଟେ ସବଜେକ୍ଟ ଯେଉଁଟା ଆବଷ୍ଟ୍ରାକ୍ଟ ସବଜେକ୍ଟ ନେଇକରି ଓଡ଼ିଶୀ କ୍ରିଏସନ୍ କରି, ଇଟ୍ ୱାଜ୍ ଏ ଚ୍ୟାଲେଞ୍ଜ, ବଟ୍ ଇଟ୍ ଗଟ୍ more accepted by people outside ଓଡ଼ିଶା, outside India। ତ ଡେଫିନେଟଲି ମୁଁ କହିବି ବହୁତ ଲୋକଙ୍କର କଣ୍ଟ୍ରିବ୍ୟୁସନ୍, ଆପଣଙ୍କର ତ ବହୁତ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଅଛି, ବୋଥ୍ କରେକ୍ଟିଂ ଇଟ୍ ବାଇ ଗିଭିଂ ଏ ଭେରି ଫ୍ରି ଆଣ୍ଡ ଫେୟାର। ମୁଁ ବେଳେବେଳେ ଭାବେ ଯେ ମୁଁ ଆକ୍ଚୁଆଲି କେଉଁ ସ୍ତରରେ କାମ କରୁଛି। ଆକ୍ଚୁଆଲି ମାନେ ବେଳେବେଳେ ମୁଁ ଭାବେ ଯେ ଓଡ଼ିଶୀ କଥା ଯେତେବେଳେ ଉଠେ, ଧରନ୍ତୁ ମୀରା ସାଙ୍ଗରେ ମୋର 20ରୁ ଅଧିକ କମ୍ପୋଜିସନ୍ ଥିବ, ଅରୁଣାପାଙ୍କ ସାଙ୍ଗରେ 100ରୁ ଅଧିକ କମ୍ପୋଜିସନ୍। ସୋ ତାପରେ ସାମ୍ବାଦିକ ମାନେ ମୁଁ, ତେଣୁ ମୋ ଆଡ଼କୁ ଆସନ୍ତୁ ନା, ମୁଁ ନିଜେ କନଫ୍ୟୁଜ୍ ଯେ ଆକ୍ଚୁଆଲି ମୁଁ କ'ଣ କରୁଛି। ଆପଣ ମାନେ ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସାମ୍ବାଦିକ କି କ୍ରିଟିକ୍ସ ମାନେ, ନଟ୍ ଡ୍ୟାନ୍ସ ଟିଚର୍ ତ ଡ୍ୟାନ୍ସ ଶିଖେଇଦେଲେ କି ଡ୍ୟାନ୍ସର ଡ୍ୟାନ୍ସ କରିଦେଲେ। ଆପଣ ଏଗେନ୍ ସେବେଠୁ ବି ଯେଉଁ ନିର୍ଭୀକତାର ସହିତ ଯେଉଁଟା ଭଲ ତାକୁ ଭଲ, ଯେଉଁଟା ଭଲ ନୁହଁ ଆଣ୍ଡ ଆପଣ ତା'ର ସଲ୍ୟୁସନ୍ ବି ପ୍ରାୟ ଦେଉଥିଲେ। ଆଣ୍ଡ ଯେଉଁମାନେ ତାକୁ ଆକ୍ସେପ୍ଟ କରୁଥିଲେ ସେମାନେ ଇମ୍ପ୍ରୁଭ୍ କରୁଥିଲେ। କାରଣ ଆପଣଙ୍କର କିଛି ଇଣ୍ଟେନସନ୍ ନାହିଁ ଯେ କିଏ ତାର somebody is who if it's not good, it's not good। ଆଣ୍ଡ ଯେଉଁମାନେ ତାକୁ ପଜିଟିଭଲି ନେଇପାରିବେ, they will do it better and that's what happened। ଫାର୍ଷ୍ଟ ଟାଇମ୍ ବୋଧେ ପ୍ରୋବାବ୍ଲି ଗୋଟେ ଡ୍ୟାନ୍ସ କଲାବେଳକୁ ଯଦି 10ଟା ଜିନିଷ ଟିକେ ଜେଲ୍ ନ କଲା, ନେକ୍ସଟ ଟାଇମ୍ 2ଟା ହେଇଯାଉଥିଲା ତାକୁ। ଆଣ୍ଡ ସେମାନେ ଦେ ଆର୍ ଗିଭିଂ ଦ୍ୟାଟ୍ ମଚ୍ ଅଫ୍ ଇମ୍ପୋର୍ଟାନ୍ସ। ତେଣୁ ଯେକୌଣସି ଜିନିଷର ଗୋଟେ କ୍ରିଟିକ୍ସର କ୍ରିଏଟିଭ୍ ଆଣ୍ଡ ପଜିଟିଭ୍ କମେଣ୍ଟଟାକୁ ଯଦି ସିରିୟସଲି ନେଇକରି ଇମ୍ପ୍ରୁଭମେଣ୍ଟ ନ କରିବ, ତାହେଲେ ୟୁ ୱିଲ୍ ନେଭର୍ ଗ୍ରୋ ଇନ୍ ଲାଇଫ୍। ତ ଦ୍ୟାଟ୍ ୱାଜ୍ ଏ ଗ୍ରେଟ୍ ଥିଙ୍ଗ। ଆଣ୍ଡ ବ୍ୟାକ୍ ଟୁ probably lot of support from not only besides them, ଆହୁରି ବହୁତ ଲୋକ, ବୋଧେ ମୋ ଧାରଣାରେ ବୋଧେ 100ରୁ ଉପରେ ଡାନ୍ସର୍ସ ବୋଧେ ଫାର୍ଷ୍ଟ ଟାଇମ୍ ତାଙ୍କର ଯେଉଁ ଓଭରସିଜ୍
प्रोग्राम ହେଇଥିବ ବୋଧେ ଆଇ ୱାଜ୍ ଇନଭଲ୍ଭ ଇନ୍ ଦ୍ୟାଟ୍। ଆଇ ଥିଙ୍କ 2018 ଯାଏ ସବୁ ବର୍ଷ ଦୁଇଥର ମୁଁ ପ୍ରାୟ ଡ୍ୟାନ୍ସରମାନଙ୍କୁ ବାହାରକୁ ଫରେନ୍ ପଠାଉଥିଲି। ବଟ୍ ଏଇ ଯେଉଁ ଜର୍ଣ୍ଣିଟା 2002ରେ ଆରମ୍ଭ ହେଇଥିଲା, 2009ରେ ଯେ ଓଡ଼ିଶୀ ଡ୍ୟାନ୍ସର୍ସ କ୍ୟାନ୍ ବି ବ୍ରିଲିଆଣ୍ଟ ଇନ୍ ଅଲ୍ ଆସ୍ପେକ୍ଟସ୍। ତ 9ରେ ମୋତେ ଜଣେ ସାଙ୍ଗ ଫୋନ୍ କରି କହିଲା ଝିଅର ପୁଅର ବାହାଘର ଫିକ୍ସ ହେଇଗଲା, ବହୁ ଓଡ଼ିଶୀ ଡ୍ୟାନ୍ସର। ତ ଦ୍ୟାଟ୍ ଡେ ଆଇ ଅଲମୋଷ୍ଟ ହାଡ୍ ଟିୟର୍ସ ଯେ ଓଡ଼ିଶା ହାଜ୍ ବିକମ୍ ଆକ୍ସେପ୍ଟେଡ୍। ଓଡ଼ିଶୀକୁ ଲୋକ ଗ୍ରହଣ କରିବା ଆରମ୍ଭ କଲେ ଏବଂ ଏଇଟା ସମ୍ଭ୍ରାନ୍ତ ହେବାର ଏଇଟା ବି ଗୋଟେ ଲକ୍ଷଣ। ମାନେ ସେ ତାଙ୍କ ବୋହୂ ଯିଏ ସେ ଇଞ୍ଜିନିୟର ବଟ୍ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ଓଡ଼ିଶୀ ୱାଜ୍ ତ ମୁଁ କହିଲେ ହେଇଗଲା, ଯେତିକି ମୋର ଆଶା ଥିଲା ହେଇଗଲା। ଆଚ୍ଛା, ଓଡ଼ିଶୀରୁ ଆପଣ ଯେତେବେଳେ ପ୍ରଥମ ଓଡ଼ିଆ ସିନେମା ତିଆରି କରିବାକୁ ଭାବିଲେ, ପ୍ରଥମ ଦୁଇଟା ସିନେମା କଥା ମୁଁ ଆପଣଙ୍କର କଥା ହେବାକୁ ଚାହୁଁଛି। ପ୍ରଥମ ହେଉଛି ଜିଅନ୍ତା ଭୂତ ଆପଣ କଲେ, ଯେଉଁଟା ନିୟମଗିରିରେ ସେତେବେଳେ, ଏବଂ ନିୟମଗିରି କଥା ଆସିଲା ବେଳେ ପୁଣି ସେ ବିଷମ କଟକ କନେକ୍ସନଟା ଆସୁଛି, କାରଣ ଆପଣଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା ସେଠି ଏବଂ ଆପଣ ଗୋଟେ କର୍ପୋରେଟ୍ ୱାର୍ଲଡରୁ ଆସିଥିଲେ। ନିୟମଗିରିର ଲୋକେ ଗୋଟେ କର୍ପୋରେଟ୍ ବିରୁଦ୍ଧରେ ସଂଘର୍ଷ କରୁଥିଲେ ଏବଂ ତାକୁ ନେଇକରି ଆପଣ ସିନେମା କଲେ। ଏଭଳିଆ ଥିମ୍କୁ ବାଛିବା ପଛରେ, ଏବଂ ପ୍ରଶାନ୍ତ ନନ୍ଦ ସେତେବେଳେ ମାନେ ଆମର କିମ୍ବଦନ୍ତୀ ପୁରୁଷ, କିମ୍ବଦନ୍ତୀ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ନିର୍ଦ୍ଦେଶନା ଦେବେ ଜିଅନ୍ତା ଭୂତ, ଯେଉଁଟାକି ଗୋଟେ ଆଣ୍ଟି କର୍ପୋରେଟ୍ ସେଣ୍ଟିମେଣ୍ଟକୁ ନେଇକରି ଗୋଟେ ସିନେମା। ଏଇଟା ଗୋଟେ କ'ଣ, ମାନେ ଏଇଟା କେମିତି ଆସିଲା ମୁଣ୍ଡକୁ ଆକ୍ଚୁଆଲି? ଇନଫ୍ୟାକ୍ଟ ମୁଁ ଯେତେବେଳେ ବିଷମକଟରେ ଥିଲି, ଯେଉଁଟା ଟିକେ ଆଗରୁ କହିଥିଲି, ବହୁତ ଟାଇମ୍ ଥିଲା ହାତରେ, ମୋର ଟିକେ ଆନ୍ଥ୍ରୋପୋଲୋଜି ୱାଜ୍ ୱାନ୍ ଅଫ୍ ମାଇ ଫେଭରାଇଟ୍ ସବଜେକ୍ଟ ଟୁ ରିଡ୍ ଏବାଉଟ୍ ହ୍ୟୁମାନ୍ ବିଙ୍ଗସ୍। ତ ସେଠି ଗୋଟେ ପର୍ଟିକୁଲାର ଇନ୍ସିଡେନ୍ସରେ ମୁଁ ଦେଖିଲି ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ ଗୋଟେ ଗ୍ରୁପ୍ରେ ଯାଉଛନ୍ତି। ସ୍ତ୍ରୀ ଲୋକମାନେ ଅପର ପର୍ସନରେ ପ୍ରାକ୍ଟିକାଲି କିଛି ପିନ୍ଧି ନାହାନ୍ତି। ତ ଗୋଟେ ଇଣ୍ଟରେଷ୍ଟ ରହିବ 19 ବର୍ଷ ବୟସରେ ଯେ ହ୍ୱାଟ୍ ଇଜ୍ ଦିସ୍ କମ୍ୟୁନିଟି, କ'ଣ ଏମାନଙ୍କର। ଲୋକମାନଙ୍କୁ ପଚାରିଲେ ସେମାନେ କହିଲେ ଏମିତି 7 କିଲୋମିଟର ଉପରେ ପାହାଡ଼ ଉପରେ ଅଛନ୍ତି। ଆଣ୍ଡ ବାଇ ଆଣ୍ଡ ଲାର୍ଜ ସେମାନେ ଡାର୍କ ନୁହନ୍ତି, ମାନେ ଟିକେ ବିକଜ cold climate, but they have a very different type of existence and social things. ମୁଁ ସାଙ୍ଗମାନଙ୍କୁ ଧରିକି ଥରେ ଗଲି, ରହିଲି ସେଠି, ତାଙ୍କର କଲଚର ଦେଖିଲି। I have no hesitation if allow me to reveal here. First time probably I found যে what is the strongest of morality existing in a community, in the society. 4ଟା 5ଟା ହେଲା ଅନ୍ଧାର ହେଇଯାଏ, ଧାଙ୍ଗଡ଼ା ଧାଗଡ଼ି ଝିଅ ପୁଅ ତାଙ୍କର ଚାଲିଲେ, ଗୋଟେ ଚାଳ ଘର ଭଳିଆ ଲମ୍ବା ହେଇଥିବ, ସେଠି ଗଲେ ତାଙ୍କର ମଦ ପିଇଲେ, ନାଚିଲେ, ବାଜା ବାଜିଲା, ନାଚିଲେ। ବାଇ ଦ ଟାଇମ୍ ଦେ କ୍ଲୋଜ୍ 8ଟା କି 9ଟା, ପୁଅମାନେ ତାଙ୍କର ଗୋଟେ ଡର୍ମିଟରୀ, ଝିଅମାନେ ତାଙ୍କର ଗୋଟେ ଡର୍ମିଟରୀ। There was no moral deterioration in the relationship. One can be, slowly fall in love. Love is eternal, ତ ଇନ୍ଦ୍ର ସଭାରେ ହଉଥିଲା, ହବ, କିନ୍ତୁ physical proximity or approach was not there. So much moral life they were leading. Togetherness is more important than sexual union. And ସେଠି probably they used to think ଯେ ବାହା ହବ ପିଲା କରିବା ପାଇଁ। ତେଣୁ ଗୋଟେ ଭାରି unusual type of ଫିଜିକାଲ ଇମୋସନାଲ ଓରିଏଣ୍ଟେସନ୍ ସେମାନଙ୍କର ଥିଲା। ଗୋଟେ ଭାରି କ୍ଲିନ୍ ସୋସାଇଟି, ମାନେ ଲାଗିଲେ ଭକ୍ତି ଲାଗିବ, ମାନେ କେତେ ମୋରାଲ। ଓଡ଼ିଶାର, ଭାରତର ନୁହଁ ପୃଥିବୀର ଯେତେ ଆଦିବାସୀ ଅଛନ୍ତି, ସବୁ ଆଦିବାସୀମାନଙ୍କ ଭିତରେ ସମ୍ପର୍କର ସେଇ ପବିତ୍ରତାଟା ସବୁବେଳେ ରହିଆସିଛି ଆକ୍ଚୁଆଲି, ଯେ ହ୍ୟୁମାନ୍। ସେଥିପାଇଁ ଆପଣ ଦେଖିବେ ଯେ ଆଦିବାସୀ ସମାଜରେ ଶୋଷଣ କମ୍, ଆଦିବାସୀକୁ ଶୋଷଣ କରେ, ଅନ୍ୟମାନେ ଶୋଷଣ କରନ୍ତି। ଇନଫ୍ୟାକ୍ଟ ଆଦିବାସୀ ସମାଜରେ ବିଷମତା ଓ ଶୋଷଣ ସେତେବେଳେ ଆସେ ଯେତେବେଳେ ଆଦିବାସୀ ସମାଜ ଭିତରକୁ ଆଉ ଜଣେ ପ୍ରବେଶ କରେ। ସେଇଟା ହାଇଲି କଣ୍ଟେଣ୍ଟେଡ୍ ଆଣ୍ଡ ହାଇଲି କ୍ଲିନ୍ ଦେୟାର ମାଇଣ୍ଡ ଆଣ୍ଡ ଥିଙ୍କିଂ। ସୋ ଏଗୁଡ଼ା ସବୁ ଦେଖିଲା ପରେ ମୁଁ କହିଲି ହଁ, ଇଟ୍ସ ସଚ୍ ଏ କମ୍ୟୁନିଟି ଆଣ୍ଡ ହାଉ ବେଷ୍ଟ ଦେ ସୁଡ୍ ବି ଏକ୍ସପୋଜ୍। ତାପରେ ଭୁଲିଗଲି, ଚାଲିଲି, ବାହାରକୁ ପଳେଇଲି। ଦେନ୍ କୋଇନ୍ସିଡେଣ୍ଟାଲି ଓଭିୟସଲି ଓଡ଼ିଶାର ଭୀଷ୍ମ ପିତାମହ ପ୍ରଶାନ୍ତ ନନ୍ଦଙ୍କ ପାଖରେ ଏଇ ଷ୍ଟୋରିଟା ଯେତେବେଳେ ଦେଲେ, ମୁଁ କହିଲି ମୁଁ ତ ଜାଣିଛି, ମୁଁ ତ ଦେଖିଛି, ନିଜେ ଦେଖିଛି। ଆଣ୍ଡ ସେମାନେ ଆଉ ରହିବେନି। ସେ ଯେଉଁ କମ୍ୟୁନିଟି ମୁଁ ଯେଉଁ କହିଲି, ତାଙ୍କର ମୋରାଲ ଭାଲ୍ୟୁ, ସୋସିଆଲ କନେକ୍ଟିଭିଟି, ପିପୁଲ୍, ସିମ୍ପ୍ଲିସିଟି, ମୁଁ କହିଲି ଅଲ୍ ଦୋଜ୍ ୱିଲ୍ ନଟ୍ ବି ଦେଖଲା, ନୋ, ଇଟ୍ ୱିଲ୍ ବି ଡିମୋଲିସ୍ଡ। 1975ରେ
ସେଠି ଲୋକଙ୍କର ବିଶ୍ୱାସ ହେଉଛି ନିୟମଗିରି ରାଜା ବହୁତ ରିଚ୍। ହଁ ସେ ତ ରାଜା ସେ ତ ହେଉଛି ତାଙ୍କର ଠାକୁର। 2006 ମାନେ 31 ଇୟର୍ସ ପରେ ୱି ରିଏଲାଇଜ୍ ଦ୍ୟାଟ୍ ସେଠି ବିଲିୟନ୍ସ ଅଫ୍ ବକ୍ସାଇଟ୍ ଅଛି। ସେ ଯେଉଁ ବିଲିଭ୍ ଭାବୁଛନ୍ତି ସେମାନେ ସେକାଳରୁ ଅଛି ସେ ରିଚ୍ ରାଜା। ମୁଁ କହିଲି ଏଇ ଯେଉଁ ସିମ୍ପ୍ଲିସିଟି ଅଫ୍ ଫେଥ୍ ପିପୁଲ୍ ରହିବେନି ଆଣ୍ଡ ଦିସ୍ ଇଜ୍ ଏ ଷ୍ଟୋରି ହ୍ୱେୟାର୍ ୱି କ୍ୟାନ୍ ଆଟଲିଷ୍ଟ ମେକ୍ ସମ୍ ମର୍ମର୍। ଆଣ୍ଡ ଲକିଲି ସିନେମାଟା ହେଲା, ସିନେମାଟା BBCରେ କଭର୍ ହେଇଗଲା। ଚର୍ଚ୍ଚ ଅଫ୍ ଇଂଲଣ୍ଡ ତାର ସେୟାର ବେଦାନ୍ତରୁ କାଢ଼ିଦେଲା। ଦେନ୍ ଇଟ୍ ଷ୍ଟାର୍ଟେଡ୍ ବିକମିଂ ଏ ପିପୁଲ୍ସ ମୁଭମେଣ୍ଟ ଆଣ୍ଡ ସବସିକ୍ୱେଣ୍ଟଲି ପ୍ରୋବାବ୍ଲି ଲଟ୍ ଅଫ୍ ଥିଙ୍ଗସ୍ ଦ୍ୟାଟ୍ ହାଡ୍ ଟେକେନ୍ ପ୍ଲେସ୍। ବହୁତ ଗୁଡ଼ିଏ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା ଆଣ୍ଡ ନାଓ ଆଇ ଥିଙ୍କ ପିପୁଲ୍ ଆର୍ ମୋର୍ ମାନେ ସିଷ୍ଟମ୍ସ। ନିୟମଗିରି ବଞ୍ଚି ଯାଇଛି କିନ୍ତୁ ନିୟମଗିରି ଉପରେ ଆଜି ମଧ୍ୟ ବେଦାନ୍ତ ରାକ୍ଷୀ ଅଛି। ବେଦାନ୍ତ ଯଦି ନ ହେବ ଆଉ କେଉଁ ଗୋଟେ କର୍ପୋରେଟ୍ ତ ତାକୁ ନେବ କେତେବେଳେ ନା କେତେବେଳେ, କିନ୍ତୁ ତା ଷ୍ଟ୍ରଗଲ୍ ଇଜ୍ ଷ୍ଟିଲ୍ ଦେୟାର, ଚ୍ୟାଲେଞ୍ଜ ଇଜ୍ ଷ୍ଟିଲ୍ ଦେୟାର। ସେଠୁ ଥୁକୁଲ ଆଉ ଗୋଟେ ସିନେମା ଆପଣ ତାପରେ କଲେ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ, ଏବଂ ସେଥିରେ ମଧ୍ୟ ଓଡ଼ିଶୀ ୱାଜ୍ ଦ ପ୍ରାଇମ୍ ଥିମ୍। ତା ପୂର୍ବରୁ ଆମେ ଦେଖୁଥିଲୁ ଯେ ଧରନ୍ତୁ ସଂଯୁକ୍ତା ପାଣିଗ୍ରାହୀଙ୍କର ନାଚ ଅଛି କିମ୍ବା ସାଧନା ଚଳଚ୍ଚିତ୍ରରେ ଟିକେ ଓଡ଼ିଶୀର ଛିଟା ଅଛି, କିନ୍ତୁ ଓଡ଼ିଶୀ ଏଜ୍ ଏ ଥିମ୍ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରେ ଗୋଟେ ଚଳଚ୍ଚିତ୍ର ତିଆରି ହେଲା ଯେଉଁଥିରେ ଓଡ଼ିଶୀ ଡାନ୍ସର ୱାଜ୍ ଦ ଲିଡ୍ ଆକ୍ଟର। अर्चिता सब्यसाची मोर जी मन पड़ी दी जन बोधे लीड कैरेक्टर अर्चिता एंड बाबूसान। अर्चिता एंड बाबूसान। बाबूसान वाज ए पखस प्लेयर एंड अर्चिता वाज द अपकमिंग डांसर। टू बी ऑनेस्ट जो रियल स्टोरीटा जो भाव में हबार थिला एंड फाइनेंशियल गेन वाज नॉट ऑब्जेक्टिव, किंतु जेहेतु एड बड़ डायरेक्टर करुँच मुझे एत इंटरफेयर करिया साहस भी नाला। टुवर्ड्स एंड मत कही बट टुवर्ड्स एंड टे डाइग्रेसन होगा टे कमर्शियल आड़ को चलीगला। मत आज जदि किए पचार 15 वर्ष पर एबी भी मु कहबी इफ यू कट दैट पोर्शन ऑफ कमर्शियलिज्म इट इज वन ऑफ द बेस्ट वे दैट हैज बीन प्रोजेक्टेड द स्ट्रगल्स एंड द टर्मोइल्स गोटे ओडिसी आस्पायरिंग ओडिसी डांसर केते कष्ट करिया पड़े, कंप्रोमाइज विथ इमोशन, फैमिली, सोसाइटी, वेरियस अदर एस्पेक्ट्स। तो सहीटा डेफिनेटली सादरे रिफ्लेक्ट कर प्लस थुकुल लास्ट सीन आउ टिके जदि एलाबोरेट हो पारि था बट एबे भी आई गेट गुजबम्स एंड टीयर्स इन माय आई जो डांसर चैलेंज करुच्ची लॉर्ड जगन्नाथ को जे आपण आज जदि यही ओडिसी डांस रिवाइव न करि पारिबो जी एक्सपोनेंट इन दैट ताहले मु आपन कालठ आ 16 कला जगन्नाथ कहबी ना आपन खाली जगन्नाथ कहबी एंड इट हैपेंस। सो दोज आर ऑल आई थिंक very very exceptional and I'm pretty satisfied with that. Commercial तो अलगा जिनस but picture was well made. टिके अखड़ा प्रश्न टे पचारे प्रशांत नंदकर सिनेमा तैयारी रे अपन खुशी? हाँ टे डिफिकल्ट क्वेश्चन बट आई मत टिके एलाबोरेट करिया को चांस दियंतु। पृथ्वी रे जहाँ को आप देखिए बड़ बड़ सिनेमा मेकर्स आपन तो निजे जानते मु कौन आपन कहबी समस्त गोटे इनर फीलिंग था एंड दैट ऑलवेज कम्स आउट इन द फिल्म। आपन जदि यश चोपड़ा जी को देखिए गोटे ट्रायंगुलर लव स्टोरी तांकर फोटे ओडिशार जदि पद्मश्री नीलमध पंडा को देखिए से पागल हो जो पानी पे से जेकोसी न्यूक्लियर वार कले भी से पानी देखिदेवे तांकर फोटे पानी अटैचमेंट। प्रशांत नंदकर जब देखिए गोटे अटैचमेंट टू बिग एंड स्मॉल, रिच एंड पुअर, सब मोस्ट ऑफ देयर सिनेमा रे सेटा रिफ्लेक्ट हो जाए कोइंसिडेंटली सिंप्लिसिटी वर्सेस एस्टाब्लिश्ड पर्सनालिटी। हाँ मैंने छलना थिबो निरीहता थिबो एटा से अपन डोरा रे से श्रावण रे अछि से माने बट मु तो बाहर लोक सागर एत काम करनी धरतु मु दुईटी एग्जांपल देवी डॉक्टर मनमोहन महापात्र एंड नीलमध पंडा। मु ये जन को सब कहे आई सी ए सिग्निफिकेंट
ଡାଇରେକ୍ଟୋରିଆଲ ଇଣ୍ଟେଗ୍ରିଟି ଇନ୍ ଦେମ୍। ସିନ୍ଟା ଯେଉଁଟା ମନୋରମ ପ୍ରଥମେ କହିଥିଲେ ଯେ ସିନ୍ଟା ଯଦି 100% ପରଫେକ୍ଟ ନହେଲା ଆମେ ରିଟେକ୍ କରି ଚାଲିଥିବା, ଅଦରୱାଇଜ୍ ସେଇଟା କ'ଣ କହନ୍ତି ଉଛୁଳି ପଡ଼ିବ ଯଦି ଜିନିଷଟା ତା ଭିତରେ ଜେଲ୍ ନ କରୁଥିବ ସିନେମା ଭିତରେ। ଦୋ ଭେରି ୟଙ୍ଗ ନିର୍ମଳାନନ୍ଦ ପଣ୍ଡାଙ୍କର ବି ସେଇଟା ଅଛି, ସିନ୍ଟା 100% ପରଫେକ୍ଟ ହେବା ଦରକାର, ମେକିଂଟା 100% ପରଫେକ୍ଟ ହେବା ଦରକାର। ତେଣୁ ଥିମ୍ କିଏ କାହା ଦେଲା ଦେଶ ଆନନ୍ଦର ସିଂ ବର୍ଷାନନ୍ଦଙ୍କର ସେ ଡିଟେଲିଂଠୁ ଗୋଟେ ଓଭରଅଲ୍ ଗ୍ଲୋବାଲ୍ ଭ୍ୟୁ ଦରକାର, କେଉଁ ଜିନିଷଟା ଅଡ଼ିଏନ୍ସକୁ ଭଲ ଲାଗିବ। ତାଙ୍କର ହି ହାଜ୍ ହିଜ୍ ହ୍ୟାଣ୍ଡ ଅନ୍ ଦ ନର୍ଭସ୍ ଅଫ୍ ଦ ପିପଲ୍। ତେଣୁ ହି ଉଡ୍ ନଟ୍ ଗୋ ଡିପ୍ ଇନ୍ ଟୁ ଦ ସ୍ମଲେଷ୍ଟ ଅଫ୍ ଥିଙ୍ଗସ୍। କିନ୍ତୁ ଯେଉଁ ପ୍ରଶାନ୍ତ ନନ୍ଦଙ୍କୁ ଆମେ ଶେଷ ଶ୍ରାବଣରେ ଦେଖିଥିଲୁ କି ସେଥିରେ ଥିଲା ଡୋରାରେ ଦେଖିଥିଲୁ, ସେଇ ଆପଣଙ୍କର ସାଙ୍ଗରେ ସେ ସିନେମା କଲାବେଳକୁ ସେଇ ପ୍ରଶାନ୍ତ ନନ୍ଦଙ୍କୁ ଆମେ ଆଉ ପାଇଲୁ ନାହିଁ। ସେଇ ପ୍ରଶାନ୍ତ ନନ୍ଦ ଥିଲେ ଜିଅନ୍ତା ଭିତରେ, ଆଜି ବି ଜିଅନ୍ତା ଭିତରେ ଆପଣ ଦେଖିବେ ସେ ଜିଅନ୍ତା ଭିତରେ ଯେଉଁ ଡିଟେଲିଂରେ କାମଟା ହେଇଛି ଦେଖିବେ। ଥୁକୁଲ ବିକେମ୍ ହିଜ୍ ଲାଇକ୍ ୱାନ୍ ଅଫ୍ ଦ କମର୍ସିଆଲ ସିନେମା। ବଟ୍ ଯେମିତି ୟା ପୂର୍ବରୁ ବି ଆମେ କଥା ହେଇସାରିଛେ, ସତ୍ୟଜିତ ରାୟଙ୍କର ଗୋଟେ ବହୁତ ଫେମସ୍ ଲାଇନ୍ ଅଛି ଆକ୍ଚୁଆଲି, ଆଜ୍ଞା, ଯେ no there is nothing called commercial or art cinema, it's a good cinema or a bad cinema. Exactly. Not a good cinema. That is either it's a good cinema or not a good cinema. ତେଣୁ ଯେତେବେଳେ ଆମେ ଦେଖୁଛେ, ଆପଣ ମନମୋହନ ମହାପାତ୍ରଙ୍କ ସାଙ୍ଗରେ କାମ କରିଛନ୍ତି, ନୀଳମାଧବ ପଣ୍ଡାଙ୍କ ସାଙ୍ଗରେ କାମ କରିଛନ୍ତି, ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କାମ କରିଛନ୍ତି ଏବଂ କିଛି ପରବର୍ତ୍ତୀ ସମୟରେ ବସନ୍ତ ସାହୁଙ୍କ ଭଳିଆ କିଛି ନିର୍ଦ୍ଦେଶକଙ୍କ ମଧ୍ୟ କାମ କରିଛନ୍ତି, ଯେଉଁମାନେ ସୁଶାନ୍ତ ମଣି ସାଙ୍ଗରେ କାମ କରିଛନ୍ତି, କାମ କରିଛି। କିନ୍ତୁ ସିନେମାର ଯେଉଁ କମର୍ସିଆଲ ସକ୍ସେସ୍ ତାକୁ ନେଇକରି ଅକ୍ଷୟ ପରିଜା କେତେ ସନ୍ତୁଷ୍ଟ? ଅଗସ୍ତ୍ୟ ଭଳିଆ ସିନେମା ଅବଶ୍ୟ ତା ଭିତରେ ଅଛି, କିନ୍ତୁ କମର୍ସିଆଲ ସକ୍ସେସ୍ ଆପଣ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲେ କି ଯେ ମୁଁ କଳାତ୍ମକ ସିନେମା କରିବି ନା ବ୍ୟାବସାୟିକ ସିନେମା କରିବି? ଏଇ ଭିତରେ ଆପଣ ଗୋଟେ ଫସି ଯାଇକରି ନା ଆପଣ କମର୍ସିଆଲି ସକ୍ସେସଫୁଲ୍ ହେଇପାରିଲେ ନା ଏପଟେ ଗୋଟେ କଳାତ୍ମକ ଉତ୍କର୍ଷର ସିନେମା ହେଇପାରିଲା। ଏମିତି ଗୋଟେ ଦ୍ୱନ୍ଦ୍ୱ ରହିଲା କି ଆପଣଙ୍କ ଭିତରେ? ପ୍ରବ୍ଲି ଆପଣ ଟିକେ ମନ ଭିତରେ ପଶି ଯାଉଛନ୍ତି, ବଟ୍ ତାର ମୁଁ କହୁଛି। ସେଥିପାଇଁ ଯେତେବେଳେ ଆରମ୍ଭ କଲି ବୋଧେ ଓଡ଼ିଶା ପାଇଁ ମୁଁ ଟିକେ ୱାଜ୍ ଶୋଇଂ ମାଇ ଡିସଆପଏଣ୍ଟମେଣ୍ଟ। ଫାଷ୍ଟ ଆଇ ୱାଜ୍ ସରପ୍ରାଇଜଡ୍ ଯେଉଁଦିନ ଅଗଷ୍ଟ ୱାଜ୍ ଏ ସୁପର ଡୁପର ହିଟ୍, ହଜାର ହଜାର ଲୋକ କଥା ଯୁଆଡ଼େ ଯିବେ ସେ ମ୍ୟୁଜିକ୍ ବାଜୁଛି। ଦ୍ୟାଟ୍ ପ୍ରବ୍ଲି ଆଇ ୱାଜ୍ ଦ ମ୍ୟାନ୍ ହୁ ୱାଜ୍ ମାନେ ମୋ ଡୋର୍ କ୍ଲୋଜ୍ କରିକି ଭିତରେ ବୋଧେ ମୁଁ ମୋର ନର୍ମାଲ୍ ଗେଟିଂ ମାଇ ସେଲ୍ଫ ଇମୋସନାଲି ଡ୍ରଙ୍କ ଅର୍ ଫିଜିକାଲି ଡ୍ରଙ୍କ। ମୁଁ ମନେ ଭାବିଲି ହାଭ୍ ଆଇ କମ୍ ଟୁ ଡୁ ଏ ରିମେକ୍ ଫିଲ୍ମ? ୱାଜ୍ ଦିସ୍ ମାଇ ଅବଜେକ୍ଟିଭ୍ ଇନ୍ ଲାଇଫ୍? ଯେ ଗୋଟେ ରିମେକ୍ ସିନେମା କରିବି, ଲୋକ ବାହା କରିବେ, ତାଳି ମାରିବେ, ହଲ୍ ଆଗରେ ନାଚୁଛନ୍ତି। ଦ୍ୟାଟ୍ ୱାଜ୍ ନଟ୍ ମାଇ ଜର୍ଣ୍ଣି। ମାନେ ଅଗଷ୍ଟ ଇଜ୍ ଏ ରିମେକ୍ ସିନେମା ବଟ୍ ଇଟ୍ସ ମେଗା ହିଟ୍। ଏକ୍ଜାକ୍ଟଲି। କିନ୍ତୁ ଯୋଉଟା ଭେରି ଅରିଜିନାଲ ସିନେମା ଥୁକୁଲ ହେଲା ସେଗୁଡ଼ାକ ୱାଜ୍ ଦ୍ୟାଟ୍ ମାଇ ଅବଜେକ୍ଟିଭ୍ ଇନ୍ ଲାଇଫ୍? ୱାଜ୍ ଦ୍ୟାଟ୍ ମାଇ ମିଶନ୍ ଇନ୍ ଲାଇଫ୍? ପଇସା ତ ସମସ୍ତେ କମାଉଛନ୍ତି, ରାସ୍ତା କଟରେ ଯିଏ ଦହିବରା ଆଳୁଦମ୍ ବିକୁ ସେ ବି ତ ପଇସା କମାଉଛି। ୱାଜ୍ ଦ୍ୟାଟ୍ ମାଇ ଅବଜେକ୍ଟିଭ୍? So I was very upset. In fact, there is one gentleman called Himanshu Guntia. ମୋତେ ଫୋନ୍ କରିକି କଂଗ୍ରାଚୁଲେସନ୍, ଆମ ସିନେମା ତ ବହୁତ କ'ଣ ଏଇଠି ହେଇଛି। ମୁଁ କହିଲି ଡିଡ୍ ଆଇ କମ୍ ଫର୍ ଦ୍ୟାଟ୍? ଓଡ଼ିଶାକୁ ଆସିଥିଲି ଏତେ ପଇସା ଖର୍ଚ୍ଚ କରି। ମୋତେ ବମ୍ବେରେ ମୁଁ 20 କୋଟି ଟଙ୍କା ନେଇକି ଧର ଆସିଥିଲି, ବମ୍ବେରେ 20 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ଆଇଦର ହିଟ୍ ହେଇଥାନ୍ତା, ଫ୍ଲପ୍ ହେଇଥାନ୍ତା, ଯାହା ବି ହେଇଥାନ୍ତା, ବହୁତ କିଛି ହେଇଥାନ୍ତା। କିନ୍ତୁ ଯଦି ଓଡ଼ିଶା ଧର 20 କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ଆଟଲିଷ୍ଟ ଓଡ଼ିଶା ଲୋକ ତ ପାଇଲେ ପଇସା, ବମ୍ବେ ଲୋକ କାହିଁ ପାଇବେ? ଦ୍ୟାଟ୍ ୱାଜ୍ ଦ କ୍ଲିୟର ଅବଜେକ୍ଟିଭ୍ ମୁଁ ଓଡ଼ିଶା କରିବି। ସୋ ଦ୍ୟାଟ୍ ୱାଜ୍ ନଟ୍ ମାଇ, ଆଇ ୱାଜ୍ ନଟ୍ ହାପି। ତ ମୋତେ ବି ଲୋକ କହିବେ ରିମେକ୍ ମେକର। ଦେନ୍ ଆପଣ ଜାଣିଛନ୍ତି ଆଇ ୱାଣ୍ଟେଡ୍ ଟୁ ଲର୍ନ ଯେ ହାଉ ଟୁ ଡୁ ଏ ଗୁଡ୍ କମର୍ସିଆଲ ସିନେମା ଆଣ୍ଡ ଟଚ୍ ପିପଲ୍। ସୋ ଆଇ ୱେଣ୍ଟ ଟୁ ବେଙ୍ଗଲ ଟୁ ଲର୍ନ। ଆଣ୍ଡ ଯେଉଁ କମର୍ସିଆଲ ସିନେମା କଲି ସୁପର ଡୁପର ହିଟ୍ ହେଇକି ରହିଲା, ମୁଖାର୍ଜୀଦାର ବୋଉ ହଉ କି ଗୋତ୍ର ହଉ କି କଣ୍ଠ ହଉ, ଆପଣ ବୋଧେ ଗୋଟେ ଗୋତ୍ର ଦେଖିଛି, କଣ୍ଠ ଦେଖିଛନ୍ତି, ଅର୍ ଫର୍ ଦ୍ୟାଟ୍ ମ୍ୟାଟର ମନୋଜ ଦାରାଉତୱାଡ଼ି। ଆଜି ବି ଗୁଗୁଲ ଖୋଲିଲେ ରସଗୋଲା ପକାଇଲେ ଆଗ ରସଗୋଲା ସିନେମା ଆସୁଛି, ତାପରେ ରସଗୋଲା ଆସୁଛି। ତ ଦେନ୍ ଆଇ ଗଟ୍ ବ୍ୟାକ୍ ମାଇ କନଫିଡେନ୍ସ। ୟେସ୍,
ଭଲ ସିନେମା କମର୍ସିଆଲ ସିନେମା କରିହେବ, ଲୋକଙ୍କୁ ଡାକି ହେବ, ଆଣ୍ଡ ଷ୍ଟିଲ୍ ଅରିଜିନାଲ ସିନେମା କରିହେବ, ରିମେକ୍ କରିବା ଦରକାର। ସେଠୁ ଆଉ କଲେ ମାନେ ଆପଣ ଓଡ଼ିଆ ସିନେମା କରିବା ସାଙ୍ଗରେ ଗୋଟେ ମାନେ ଆଇ ଥିଙ୍କ ଆପଣ ବୋଧେ ଓଡ଼ିଶାର ଏକମାତ୍ର ପ୍ରଯୋଜକ ଯିଏ ବେଙ୍ଗଲୀ, ମାଲାୟାଲୀ, ଆସାମିଜ, ହିନ୍ଦୀ, ହିନ୍ଦୀ, ଓଡ଼ିଆ ଓଡ଼ିଆ ଏବେ ଆଉ ଗୋଟେ ଆଡ଼ ହେଇଗଲା, ଏବେ ଆଡ଼ ହେଇଗଲା ଆପଣଙ୍କର ପପୁଆ ନିୟୋଗିନିଆ। ତେଣୁ ଏତେ ଗୁଡ଼ାଏ ଭାଷାରେ, ଏବଂ ମୁଁ ଆଜି ବି ମାନେ ଯଦିଓ ମୁଁ ଭାବେ ଯେ କଡ଼ବି ହବା ନୀଳମାଧବ ପଣ୍ଡାଙ୍କର ଇଜ୍ ୱାନ୍ ଅଫ୍ ଦ ଫାଇନେଷ୍ଟ ସିନେମା, ଯେଉଁଥିପାଇଁ କି ମାନେ ନୀଳମାଧବକୁ ସମସ୍ତେ ମାନେ ଜାଣନ୍ତି କେଉଁଥିପାଇଁ ଆମର କଲାମ ସିନେମା ପାଇଁ, ଆଇ ଏମ୍ କଲାମ ସିନେମା ପାଇଁ, କିନ୍ତୁ ମୁଁ ଭାବେ ଯେ ନୀଳମାଧବ ପଣ୍ଡାଙ୍କର ସବୁଠୁ ବେଷ୍ଟ ସିନେମା ହେଉଛି କଡ଼ବି ହବା। କଡ଼ବି ହବା, ହାଲକା, ଦୁଇଟା ଯାକ ସିନେମାରେ ଆପଣଙ୍କର ଆସୋସିଏସନ୍ ଥିଲା। କିନ୍ତୁ ବ୍ୟକ୍ତିଗତ ଭାବରେ ଓଡ଼ିଶାର କେତେ ଲୋକ ଦେଖିଛନ୍ତି ଜାଣିନି, କିନ୍ତୁ ମୁଁ ଦେଖିଛି ଯେ ମାଲାୟାଲୀରେ ଆପଣ ଗୋଟେ ସିନେମା କରିଥିଲେ which actually deserves great appreciation, greatest appreciation, I would say it's one of the finest cinema। तो ये जो एते गोटे मल्टीलिंगुअल एक्सप्लोरेशन ताकू कहीं कले, कारण ओडिशार विफलता आपको सियाड़ू नहीं गला कि ता भितर अवश्य आप जमी गोत्र कहले, कंठ कहले, रसगोल्ला कहले, जे बंगाली आप सफल हेले, मालायालीम आप सफल होती, किंतु ओडिशार सफल होना ଟିକେ ବିଜନେସ୍ ସ୍ନାକ୍ ବି ଥାଏ ପାଠର। ମୁଁ ଜାଣିଛି ଆପଣ ହାର୍ଭାର୍ଡ ବିଜନେସ୍ ସ୍କୁଲର ଆଲୁମିନାଇ, ତେଣୁ ଓଡ଼ିଶାରେ ସିନେମା ଯେଉଁ ସକ୍ସେସଫୁଲ୍ ହେଉନାହିଁ, ଏବେ କ'ଣ ସିନେମା ସକ୍ସେସଫୁଲ୍ ହେଉଛି ପରା? ନାଇଁ ହେଉନାହିଁ, ହେବ ବି ନାହିଁ। ଓଡ଼ିଶାର ଟୋଟାଲ ଅଡ଼ିଏନ୍ସ ହେଉଛନ୍ତି 4 କୋଟି। 4 କୋଟି ଓଡ଼ିଆ। ସେମାନେ ତ ଦେଖିବେ, ବେଙ୍ଗଲରେ 24 କୋଟି ବେଙ୍ଗଲୀ, 8 କୋଟି ବାଂଲାଦେଶୀ। ୟୁ ହାଭ୍ ଏ ହ୍ୟୁଜ୍ ଅଡ଼ିଏନ୍ସ ଅଫ୍ 32 crores। ଓଡ଼ିଶାରେ କେମିତି ସିନେମା କରିବେ ଯେଉଁଥିରେ ବହୁତ ପଇସା କମେଇ ପାରିବେ? ହେବନି। ସେ ଯୁଗ ଥିଲା, ଲୋକ 10 ଥର ଦେଖିଦେଉଥିଲେ ସିନେମା। ଆମେ ସେ ସମାନ କଥା ଓଡ଼ିଆ ସାହିତ୍ୟରେ ମଧ୍ୟ କହୁ। ଆଜ୍ଞା, ଯେଉଁମାନେ କହନ୍ତି ଯେ ଆଜ୍ଞା ବଙ୍ଗାଳୀରେ ବହୁତ ବିକ୍ରି ହେଉଛି, ହିନ୍ଦୀରେ ବହୁତ, ଆରେ ଲାଙ୍ଗୁଏଜ ୟୁଜର୍ସ ତାଙ୍କର ଦେଖ, ଯଦି ଯେଉଁଠି ହିନ୍ଦୀର ଲାଙ୍ଗୁଏଜ ୟୁଜର୍ସ ହେଉଛନ୍ତି 60 କୋଟି, ବଙ୍ଗଳାର ଲାଙ୍ଗୁଏଜ ୟୁଜର୍ସ ହେଉଛନ୍ତି ପାଖାପାଖି 35 କୋଟି, ଯଦି ଆପଣ କାନାଡ଼ା ଏବଂ ଅନ୍ୟାନ୍ୟ ଯଦି ମିଶାଇଦେବେ ଇଟ୍ସ ଅଲମୋଷ୍ଟ 35 crores। ଆମର 4.5 କୋଟି ଲୋକ, ତା ଭିତରୁ 25 ଭାଗ ହେଲେ ଆମର ଆଦିବାସୀ, ଯେଉଁମାନଙ୍କର ଡାଇରେକ୍ଟ ମାନେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ନୁହଁ। ଅନେକ କଥା ଅଛି। ପ୍ଲସ୍ ଟିକେ ଇକୋସିଷ୍ଟମ୍ଟା ଆମର ଡିଫିକଲ୍ଟି କ'ଣ କି, ବାଇ ନେଚର୍ ଏ ବେଙ୍ଗଲ ୱିଲ୍ ରିଡ୍ ପୋଏଟ୍ରି। ସେ ଆଟଲିଷ୍ଟ ସପ୍ତାହରେ 2 ଥର କି 3 ଥର ଗୋଟେ ପୋଏଟ୍ରି ବହି ପୁରୁଣା ହେଉ ନୂଆ ହେଉ ବାହାର କରିକି ପଢ଼ିବ, କି ପ୍ରୋଜ୍ ପଢ଼ିବ। ଆମର ସେ ପଢ଼ିବା ହାବିଟ୍ଟା ବି ହେଇନି। ଆମେ ତ ଡାଲ ରୁଟିରେ ବ୍ୟସ୍ତ ସମସ୍ତେ, ମାନେ କେମିତି ସର୍ଭାଇଭାଲ୍ ଅଫ୍ ଲାଇଫ୍। ଆପଣଙ୍କର ଗୋତ୍ର ସିନେମାରେ ସେ ଯେଉଁ କହୁଛି ଚାକର ମାନେ ରଖିବା, ଘରେ କାମ କରିବା ପାଇଁ ଗୋଟେ ଲୋକ ଦରକାର, ତାକୁ ପଚାରୁଛି ଯେ ସୁକାନ୍ତକୁ ପଢ଼ିଛୁ? ସୁକାନ୍ତକୁ ଯଦି ପଢ଼ିନୁ, ସୁକାନ୍ତର କବିତା ଯଦି ପଢ଼ିନୁ, ତାହେଲେ ମୋ ଘରେ କେମିତି କାମ କରିବୁ? ତ କବିତା ପଢ଼ିବାଟା ହେଉଛି ନିଜର ସହାୟକର ଗୋଟେ କ୍ୱାଲିଟି। ଭେରି ବ୍ରିଲିଏଣ୍ଟଲି ଶିବବ୍ରତ ତାକୁ ମାନେ ଆମର ଥିଲା। ଧରନ୍ତୁ ଆଜିକା ଡେଟ୍ରେ ଯଦି କିଏ ପଚାରିବ ଉଠ କଙ୍କାଳ ଜାଗା ଦୁର୍ବଳ ଯଦି ନ ଜାଣିଛି ମୁଁ, ତାହେଲେ ମୁଁ କ'ଣ ଓଡ଼ିଆ? କି ଆହୁରି ବହୁତ ଅଫାନ୍ କହିପାରିବିନି, ବଟ୍ ବହୁତ ଗୀତ ଥିଲା ଯେଉଁଟାକୁ ଆମେ, ଆମର ଇଟ୍ ୱାଜ୍ ଆୱାର ରିଲିଜିଅନ୍, ଦୋଜ୍ ପୋଏଟ୍ରି ୱାଜ୍ ଆୱାର ରିଲିଜିଅନ୍। ଆସ୍ତେ ଆସ୍ତେ ଟିକେ ଡେଫିନେଟଲି ସିଷ୍ଟମ୍ ଚେଞ୍ଜ। ତ ଓଡ଼ିଆ ସିନେମାରେ ପଇସା ନାହିଁ, ବାହାର ସିନେମାରେ ଅଧିକ ପଇସା ଅଛି, ଅଧିକ ଯଶ ଅଛି, ଏଇଟା ଆପଣଙ୍କର ଅନୁଭବ କି? ଆଇ ଥିଙ୍କ ପ୍ରୋବାବଲି ମୋର ଡାଟାବେସ୍ ଅନୁସାରେ ମୁଁ ସକ୍ସେସଫୁଲ୍ ବେଶୀ ହେଇଛି ବାହାରେ ଦାନ ଓଡ଼ିଶାରେ। ବଟ୍ ତା ଅର୍ଥ ନୁହଁ ଯେ ମୁଁ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ଡିନାଉନ୍ସ କରିଦେଇଛି। ମୁଁ ଏବେ ବି ବହୁତ ପ୍ରୋଜେକ୍ଟରେ କାମ କରୁଛି, କରିବି, ଆଣ୍ଡ କରିବାକୁ ତ ପଡ଼ିବ ଯେମିତି ହେଲେ, କାରଣ ସୋସାଇଟିର ଏକ୍ସପେକ୍ଟେସନ୍ ଅଛି, ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି। ହେବ, ଆୱାର୍ଡ଼ ପାଇଯାଇପାରେ, ରେକଗ୍ନାଇଜେସନ୍ ପାଇଯାଇପାରେ, ବାହାରକୁ ଯିବ, ଦେଶ ବିଦେଶରେ ନାଁ କରିବ, ଓଡ଼ିଶାର ପ୍ରେଜେନ୍ସ ଫେଲ୍ଟ ହେବ। 2008ରେ ଯେତେବେଳେ ଜିଅନ୍ତା ଭୂତ 8ଟା କି 10ଟା ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଗଲା, ସେତେବେଳେ ସୋସିଆଲ୍ ମିଡ଼ିଆ ନଥିଲା ଯେ ପକାଇଦେବା ପାଇଁ ଫେସବୁକ୍ରେ।
ବଟ୍ ଯେତେବେଳେ ଗଲା ଲୋକଙ୍କୁ ତ ଚିନ୍ତା ହେଉଥିଲା ହ୍ୱାଟ୍ ଇଜ୍ ଦ୍ୟାଟ୍ ଲାଙ୍ଗୁଏଜ୍ ଅର୍ ହ୍ୱାଟ୍ ଇଜ୍ ଦ୍ୟାଟ୍ ଫିଲିଂ। ଏବେ ମୁଁ ରେଗୁଲାରଲି ଦେଖୁଛି ବହୁତ ସିନେମା, ବହୁତ ଅବଶ୍ୟ ଏବେ ଫେଷ୍ଟିଭାଲ୍ ବହୁତ ବଢ଼ିଯାଇଛି। ନେଭରଦିଲେସ୍ ଧରନ୍ତୁ ଗୋଟେ ଏନି ଫେଷ୍ଟିଭାଲ୍ ବଡ଼ ହଉ କି ସାନ ହଉ, ନ୍ୟୁୟର୍କର ଗୋଟେ ଫେଷ୍ଟିଭାଲ୍ ଧର ଓଡ଼ିଶାର ଗୋଟେ ସିନେମାଟେ ଗଲା ତ ଓଡ଼ିଶା ଆୱାରନେସ୍ଟା ତ କ୍ରିଏଟ୍ ହେଇଯାଉଛି ସେଠି ନା। ତେଣୁ ଇଟ୍ସ ଗୁଡ୍ ସାଇନ୍। ମୁଁ ତ ଆଶା କରୁଛି ହୋପଫୁଲି ନେକ୍ସଟ ବର୍ଷେ 2 ବର୍ଷ 3 ବର୍ଷ ଭିତରେ ଓଡ଼ିଆ ସିନେମା ବି ଓସ୍କାର ପଡ଼ିବ। ଲୋକମାନଙ୍କର ଆୱାରନେସ୍ କ୍ରିଏଟ୍ ହେଇଗଲା, ସେମାନେ ଚେଷ୍ଟା କରିବେ କରିବା ପାଇଁ, ହେବ। ମାର୍କେଟକୁ ତ ଯାଉଛି ମଝିରେ ମଝିରେ ଓଡ଼ିଆ ସିନେମା, କିନ୍ତୁ ଅସ୍କାରର ଯେଉଁ ଅଫିସିଆଲ ଦୌଡ଼ରେ ହଁ ଚ୍ୟାଲେଞ୍ଜ ହେଇପାରେ, ବଟ୍ ଇଟ୍ସ ଅଲୱେଜ୍ ଓକେ। ମାନେ ଅଲୱେଜ୍ ସବୁବେଳେ ଗୋଟେ ପସିବିଲିଟି ରହୁଛି, କାହିଁକି ନ ରହିବ। ଭଲ ସିନେମା କଲେ, ଭଲ କଲେ ହେବ। ଭଲ ମେକର୍ସ ଅଛନ୍ତି, ଏମିତି କିଛି ନୁହଁ ଯେ ଭଲ ସିନେମା କଥା ଯେତେବେଳେ ଉଠୁଛି, କାରଣ ଆପଣ ମନମୋହନ ମହାପାତ୍ରଙ୍କ କଥା କହୁଥିଲେ, ମନମୋହନ ମହାପାତ୍ରଙ୍କ ସହିତ ଭିଜାମାଟିର ସ୍ୱର୍ଗ ଆପଣ କଲେ, ଏବଂ ଯେଉଁଟା ବଡ଼ ସ୍ୱପ୍ନ ଥିଲା ଯେ ପାଇକ ବିଦ୍ରୋହକୁ ନେଇକରି ଗୋଟେ ବଡ଼ ଫିଚର ଫିଲ୍ମ ହେବ, ଗୋଟେ ମେଗା ଫିଚର ଫିଲ୍ମ ହେବ, କିନ୍ତୁ ସେଇଟା ପାଖାପାଖି ଗୋଟେ ଡକୁ ଫିଚରରେ ରହିଗଲା। ଏବେ ବି ମୋତେ ଯଦି ପାଇକ ବିଦ୍ରୋହ ଷ୍ଟୋରି ବିଷୟରେ ମୁଁ ଭାବେ, ଜେନ୍ୟୁଇନଲି ମୋ ଆଖିକୁ ଲୁହ ଆସେ ଏଇଥିପାଇଁ। ମୁଁ ପାଇକ ବିଦ୍ରୋହଟା କଲାବେଳେ ମୁଁ କେବେ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ କାହାଣୀ କି ଜୟୀରାଜଙ୍କର ଦୁଃଖ କାହାଣୀ କି ଟର୍ଚର କି ଭେରିୟସ୍ ପାଇକ ବିଦ୍ରୋହର ଯେଉଁମାନେ ସବୁ ହିରୋ, ତାଙ୍କର ବୀରତ୍ୱ ଦେଖାଇବା ୱାଜ୍ ନଟ୍ ଦ ପର୍ପସ୍ ଅଫ୍ ଦ ଫିଲ୍ମ। ସେଥିପାଇଁ ତ ମନମୋହନ ମହାପାତ୍ର ଭଳିଆ ଯେଉଁ ନିଆଥିଲା, ୱି ଆର୍ ଟ୍ରାଇଙ୍ଗ ଟୁ ଶୋ ଦ ଇମୋସନ୍ ଅଫ୍ ଦ ଫିଲ୍ମ। କ'ଣ ସେ ଇମୋସନଟା କ'ଣ? ଫାଷ୍ଟ ହେଉଛି ଆପଣ ଦେଖିବେ ଯେଉଁ ଆସ୍ପେକ୍ଟଟା ଆସିଛି, ଆସ୍ପେକ୍ଟ ହେଉଛି ବ୍ରିଟିଶ ୱାଜ୍ ଭେରି ଭେରି ଟ୍ରେଚରସ୍ ପିପଲ୍। ଯେମିତି ସବସିକ୍ୱେଣ୍ଟ କାଳରେ ସିପାହୀ ମ୍ୟୁଟିନି ଫେଲ୍ଡ, ୱାନ୍ ଇନଫର୍ମେସନ୍ କେମ୍ ଯେ ଲୋକମାନେ ମିଲ୍କ ବେଶୀ କିଣୁଛନ୍ତି, ସେଇଥିରୁ ଦେ କୁଡ୍ ଗୋ ବ୍ୟାକ୍ ଟେଲିଂ ଦ୍ୟାଟ୍ କ'ଣ ଗୋଟେ ହେବାର ଯାଉଛି। ବ୍ରିଟିଶ ଯେତେବେଳେ ଦେଖିଲା ଗୋଟେ ଓଡ଼ିଶା ଭଳିଆ ରାଜ୍ୟରେ, କଳିଙ୍ଗ ସେତେବେଳେ ଯାହା ବି ନାଁ ଥିବ, ଯେ ଏମାନେ ସକ୍ଷମ କରୁନାହାନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ ସାଙ୍ଗରେ କୌଣସି ମତେ ରେଜିଷ୍ଟ କରୁଛନ୍ତି, ସିଏ ତାଙ୍କର ଡିପ୍ଲୋମାସି ଖେଳାଇଲେ ଯେ କାହିଁକି କହିଲେ ଗୋଟେ ବହୁତ ୟୁନାଇଟିଂ ଫୋର୍ସ ଅଛି। ହ୍ୱାଟ୍ ଇଜ୍ ଦ୍ୟାଟ୍ ୟୁନାଇଟିଂ ଫୋର୍ସ? ୟୁନାଇଟିଂ ଫୋର୍ସ ହେଲା ଜଗନ୍ନାଥ। ଜଗନ୍ନାଥ ଇଜ୍ ସମଥିଙ୍ଗ, ସେବେ ବି ଏବେ ବି ଆଣ୍ଡ ନେକ୍ସଟ 1000 ବର୍ଷ ଯାଏ ବି ସେ ଯେଉଁଠି ଓଡ଼ିଆଙ୍କୁ ୟୁନାଇଟ୍ କରିବାର ଫୋର୍ସ ହେଉଛନ୍ତି ଲର୍ଡ଼ ଜଗନ୍ନାଥ। କହିଲେ ଆମେ ତାକୁ ଆଗ ବ୍ରେକ୍ କରିବା, ଲୋକଙ୍କର ଇମୋସନଟାକୁ ବ୍ରେକ୍ କରିବା। ୱିକ୍ ହେଇଯିବେ ସେମାନେ। ତାଙ୍କର ଜଳନ୍ତି ପ୍ରତିମା ରଜାଙ୍କୁ ବହୁତ ହ୍ୟୁମିଲେଟ୍ କଲେ, ଅସୁବିଧା କଲେ, ଜେଲ୍ ଦେଲେ, କିନ୍ତୁ ଓଡ଼ିଆ ବେଶୀ ୟୁନାଇଟ୍ ହେଇଗଲେ। ଆମ ରଜାଙ୍କୁ, ଆମ ଜଗନ୍ନାଥଙ୍କୁ ଇନସଲ୍ଟ କଲେ, ତେଣୁ ବ୍ରିଟିଶ ଫେଲ୍ଡ। ନେକ୍ସଟ କ'ଣ କରିବା? ଏଠି ତ ମାରିପାରିଲେନି, ଏଠି ମାରିପାରିଲେନି, ପେଟୁକୁ ମାରିଲେ, କଉଡ଼ି କରିଦେଲେ, କରିଦେଲେ, ଲୁଣ ବନ୍ଦ କରିଦେଲେ, ଏତେ କଲେ। ଓଡ଼ିଆ ପାଇକ ନଇଁଲାନି। ଭୋକ ପଛେ ହଉ, ବୀରତ୍ୱ ରହିବ। ନେକ୍ସଟ ଦେଖିଲେ ସେଥିରେ ବି ୟୁନାଇଟେଡ଼ ରହିଲେ, କିଛି ହେଲାନି। ବର୍ଷ ବର୍ଷ ଧରି ଚାଲିଲା, ଲୋକଙ୍କୁ ଖାଇବାକୁ ମିଳିଲାନି, କିନ୍ତୁ ବୀରତ୍ୱ ରହିଲା। ଲାଷ୍ଟ ପ୍ରୋବ୍ଲେମ୍ ହେଲା ଯେ ତାକୁ ଡିକମିଶନ୍ କରିଦେଲେ, ଯେ ଆମର ଆଉ ଖଣ୍ଡା ଦରକାର ନାହିଁ, ଆମେ ତ ବନ୍ଧୁରୀ କରିବୁ। ସେ ଯେଉଁ ଇମୋସନାଲ୍ ବୀରତ୍ୱ ପାଇକ ଅଫ୍ ଓଡ଼ିଶା, ସେ ଖଁ ଖଁ ହେଉଥିବ, ପିଣ୍ଡାରେ ଶୋଇଥିବ, ଯୁଦ୍ଧ ଡାକରା ହେଲା ମାନେ ସାଙ୍ଗେ ସାଙ୍ଗେ ସତ୍ୟ ସିଂହର ବଳ ଧରି ଖଣ୍ଡା ଧରିକିରି ବାହାରି ପଡ଼ିବ। ସେତେବେଳେ ଡିକମିଶନ୍ ହେଲେ ଯେଉଁଟା ଏ ଟ୍ରେଚରସ୍ ହୁଏ, ସେତେବେଳେ ପାଇକ ରିଏଲି ଗଟ୍ ଇମୋସନାଲି ଚାର୍ଜ, ଯେ ଆମେ ଲଢ଼ିବୁନି। ସେମାନେ ଚାଷବାସ ଭାବନ୍ତିନି। ତ ଦ୍ୟାଟ୍ ଇଜ୍ ହ୍ୱେର୍ ଦେ ବିକମ୍ ଇନଫ୍ଲୁଏଣ୍ଟେଡ୍। ଆଣ୍ଡ ଆଇ ଏମ୍ ସିଓର ଆପଣଙ୍କ ରିସର୍ଚ୍ଚ କହିବ, ପାଇକ ଭିତରେ ଇଜ୍ ଓନ୍ଲି ୱାର୍ ଯେଉଁଟାକି ବ୍ରିଟିଶ ହାରି ଯାଇଥିଲା। 10 ବର୍ଷ ଓଡ଼ିଶାରେ ଅନେକ ଗୁଡ଼ିଏ ବିଦ୍ରୋହ ହେଇଛି, ଧରନ୍ତୁ ମାନେ ଘୁମସରରେ ଅନେକ ଜାଗାରେ ବ୍ରିଟିଶ ବରଣ କରିଛି। ଆମର ଅନଫର୍ଚୁନେଟଲି ବୋଧେ ହିଷ୍ଟୋରିଆନ୍ ସେତେବେଳେ ନଥିଲେ ତାକୁ ରେକର୍ଡ଼ କରିବା ପାଇଁ, ଯେମିତି ମହାରାଷ୍ଟ୍ରରେ କରେ। ଆଣ୍ଡ ଯେଉଁ 10 ବର୍ଷର ଗରିଲା ୱାର୍ ହେଲା, ଆଜିକାଲି ତାପରେ ତ ଭିଏତନାମରେ ହେଲା, ଅଲ୍ ଓଭର ଦ ୱାର୍ଲଡ, ବଟ୍ ଓଡ଼ିଶାରେ 1817ରେ ଗରିଲା ୱାର୍ ହେଇଥିଲା। 10 ବର୍ଷ ଗରିଲା ୱାର୍, ବହୁତ ଲୋକ ମରିଗଲେ ଜଙ୍ଗଲ ଭିତରେ, ତାଙ୍କର ବଡ଼ି ମିଳିଲାନି କି ତାଙ୍କର ହେଲାନି। ଆମର କଲଚର ଅନୁସାରେ 12 ବର୍ଷ ଅପେକ୍ଷା କରିବ, କି ଦୁଃଖ, କି ଇମୋସନ୍। ପିଲାମାନେ ଅପେକ୍ଷା କରିଛନ୍ତି ବାପା ମରିବ ନ ମରିବ,
जोटा मु सिनेमा देखी डेथ इज समथिंग वी आर भेरी कावर्डिश ताको आक्सेप्ट करिया पे आम न देखिले आम कहबुनि आम स्टिल होपफुल रहबू जे नाई मरन थी जदि जानुछु गोटे रेल एक्सीडेंट होगला कि अमुक होगला कि मरगला कि गोटे बाय नेचर वी आम हेजिटेट करूँ गोटे डेथ टाक आक्सेप्ट करिया पे तेणु 12 वर्ष काल से मन भर सब आयोटा स्मल थी जे फेरवे कि हाँ मैंने कजल सिंधुर ना आज्ञा से जोटा पुणी चाखिया उठिले आज्ञा तेणु दिज आर द इमोशनल आस्पेक्ट आई वाज ब्रिंगिंग इन गोटे से ओडिया जातिर जोटा कि सब तार प्राणशक्तिटा हूँ जे जेते विपद आसू किंतु ता भितर से निजर मेरुदंड टाक सड़क से ठिया होती बारंबार एवं सेटा प्रकृति सहित लड़ी बाह्य शक्ति सहित लड़ी मोगल सहित लड़ी ब्रिटिश सहित लड़ी किंतु से जो अनेक समय जो ओडिया को कह जाए मैंने होती माने टे डरकुड़ा से मोर माने माई फार्म बिलीव दैट जे ओडिया भितर जी शक्ति अच्छी अन्य कौन सी जातिर ना कारण शह शह बढ़ी मरुड़ी मड़क महामारी दुर्भिक्ष को जो जाति संभालिक ठिया ताकू आपण कहीदेवे जे डरकुड़ा साहसी नुह से माने माने इतिहास विडंबना एवं पुणी आसवा आउ दुईटी प्रसंग मुझे जानी लंबा हूँ आजिकली अक्षय परिजा सिनेमा को लेकर जी चर्चार नहांती ओडिसी को लेकर जी चर्चार नहांती अधिक टिके विवाद को लेकर चर्चा रोचंती विवादमान अक्षय कुमार परिजा आई थिंक बोधे तीन विवाद थाई पारे गोटे तो विवाद इज भेरी सबजुडिस बट विवाद अदालत अच्छी किंतु बहुत चर्चा चलला अक्षय परिजा ना सब आसला हाँ बड़ विवाद I had gone wrong or gone right, time will tell. But strong belief हो सब ट्रुथ प्रिभेल करिवा किंतु किंतु अक्षय परिजा गोटे भूल कले कि गोटे निष्पत्ति लेबारे गोटे गोटे स्मॉलेस्ट ऑफ डाउट जब मो माइंड रे थांता कि मु भूल कली कि मु आपण सामने आज बस न थांती कि फ्यूचर रे बसबी नहीं कि पुणी जाइकरी सिनेमा करी ओस्कार जाइकरी से जदि मु केबे भाभी एवरीबॉडी इन द वर्ल्ड बहुत लोक अच्छे बहुत प्रकार सिचुएसन रे से माने असुविधा पड़ी मु भी भाविली हाँ ठीक अच्छे मुझे गोटे असुविधा पड़ी मत लगे बोधे से असुविधा मो थ्रू जमी स्वाधीनता संग्राम रे महात्मा गांधी टाइम रे केते लोक सैक्रिफाइस हो गले गोटे कज को करिया मे बी आई वाज ए कज भगवान चाहिए जे मते बहुत गोटे किसी लर्निंग मिलिबो मो द्वारा किसी गोटे बेनिफिशियल हो पार ताकू जे मु अवॉइड करि कि करि पारि थांती कि कौन कह आई थिंक मु सब भाग्यवादी मु भावे जे एटा बोधे हबार थला हला मोर इनोसेंसटा केते दूर प्रतिपादन हम से फाइनाली जुडिशियरी कहब तो सेटा गोटे विवाद आउ जो दुटा विवाद सेटा मोर हबी गोटे विवाद सब माने आरोगेंसी कि मु आरोगेंसी नुह मु बेसी लोकों से देखा ही पारे नहीं मिसी पारे नहीं देखा भी हुए नहीं मु इन एंड आउट बाहर सब रोची बाहर काम करुच्ची तेणु मुझे कम्युनिकेशंस कम एंड मु क्या कहे भी ना कौन चलती कौन चलती दैट सेकेंड यस मोर आई हैव लिव्ड माय लाइफ सब ऑलवेज टिके अपर क्लास एलीट मु माने देयर आर सर्टेन थिंग्स वन कैन नॉट कॉम्प्रोमाइज अभ्यास हो कौन से बोधे टिके भावुवे लोक सोफ हो गला भल लगे करे थर्ड है ऑफ लेट 22 पर टिके फाइनेंशियल प्रॉब्लम भितर गति कर पड़ा बहुत गोटे गोटे फ्रॉड हो गला मो अगेंस्ट बाय स्टार प्लस मैंने स्टार प्लस वाला गोटे इंटरनेशनल चैनल जी कि वर्ल्ड डिस्नी एठी गोटे आमको 7.5 कोटी 8 कोटी टंका लॉस कर ओभरनाइट पलैबे 6 मासरे माने केबे हिस्ट्री रे ही बट इन द प्रोसेस आम मैंने सब लॉस करूँ मुझे बिगेस्ट प्रोड्यूसर मेकर थी तो दैट वाज ए बिग शॉक तेणु इन द कास्केडिंग एफर्ट रे क्या पैसा पेमेंट करा डेरी होगा ये होगा बट समस्त को कही जे
ଟିଲ୍ ଦ ଲାଷ୍ଟ ପାଇ ଏବେ ବି ଲୋକ କହିଛନ୍ତି ଆମକୁ ନଦେଲେ ବି ଆମର ଚିନ୍ତା ନାହିଁ, ଆମେ ଜାଣିଛୁ ଏହା ହେବ। ତ ଦୋଜ୍ ଆର୍ ଦ 3 things which I openly admit। କେଉଁଠି ଗୋଟେ ମ୍ୟାନେଜମେଣ୍ଟ ଫେଲିୟର୍ ହେଇଯାଇପାରେ ଷ୍ଟାର୍ ପ୍ଲସ୍ରେ। ମୁଁ ଯଦି ଆମ୍ବିସିୟସ୍ ହେଇକରି ସବୁ ଯାକ କାମ ନ ନେଇଥାନ୍ତି, ମୁଁ ଭାବିଲି ଠିକ୍ ଅଛି ଷ୍ଟାର୍ ପ୍ଲସ୍ ଆସିଛି ଗୋଟେ ବଡ଼ କାମ କରିବା। ଆପଣ ଏକା ସାଙ୍ଗରେ ବହୁତ ଗୁଡ଼ା ଧରନ୍ତୁ ସିନେମା କଲେ, ଏପଟେ ଆପଣ ଗୋଟେ OTT ପ୍ଲାଟଫର୍ମ ବି ଆରମ୍ଭ କଲେ କଞ୍ଚାଲଙ୍କା। କମର୍ସିଆଲ ତାକୁ ମାନେ କେତେ ଦୂର ସଫଳ ଆପଣ ବୋଲି ଭାବୁଛନ୍ତି କଞ୍ଚାଲଙ୍କାକୁ? ସେ ଯେକୌଣସି OTT ପ୍ଲାଟଫର୍ମ କଲେ କି ଏନି ବିଜନେସ୍ କଲେ, ସେ ଷ୍ଟାର୍ଟଅପ୍ ବି କୁହନ୍ତୁ, ସବୁର ଗୋଟେ ଗେଷ୍ଟେସନ୍ ପିରିୟଡ଼ ଥାଏ, ଟାଇମ୍ ଲାଗେ ସେଟ୍ ହେବା ପାଇଁ। ଆମର ଯେଉଁ ପ୍ରକାର ବଜେଟ୍ରେ ଆମେ କାମ ଆରମ୍ଭ କରିଥିଲୁ ଆଣ୍ଡ ଯେଉଁ ପ୍ରକାର ପ୍ରୋଜେକ୍ସନ୍ ଥିଲା, ଆମେ ସେଇ ପ୍ରୋଜେକ୍ସନ୍ରେ ଅଛୁ। ଆଉ ଟିକେ ବେଟର୍ ହେଇପାରନ୍ତା ଇଫ୍ ଡେଭଲପମେଣ୍ଟ ଅଫ୍ ମୋର୍ ଥିଙ୍ଗସ୍, ପିପୁଲ୍ସ ହାବିଟ୍ ଚେଞ୍ଜ, ପ୍ଲସ୍ ଏବେ କ'ଣ ହାଇଲି ରେଷ୍ଟ୍ରିକ୍ଟେଡ୍ ଏନଭାୟରନମେଣ୍ଟ ହାଜ୍ ବିନ୍ କ୍ରିଏଟେଡ୍ ଯେଉଁ OTT ମାନଙ୍କ ପାଇଁ। ଆମର ଲିବର୍ଟି ନାହିଁ, ଆମେ ଟିକେ ବହୁତ କେୟାରଫୁଲି ଆଜ୍ ଗୁଡ୍ ଆଜ୍ ଅନରିଟିନ୍ ସେନ୍ସର ଗୋଟେ ଚାଲିଛି। ଆପଣ ଯେଉଁ ସେନ୍ସରସିପ୍ ଗଭର୍ଣ୍ଣମେଣ୍ଟର ଇମ୍ପୋଜିସନ୍, ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ବାସ୍ତବରେ ଗୋଟେ କ୍ରିଏଟିଭ୍ ସୋସାଇଟି ପାଇଁ ୟୁ ନିଡ୍ ଅଟମୋଷ୍ଟ ଫ୍ରିଡ଼ମ୍? ବର୍ତ୍ତମାନ ସମୟରେ ସେ ଫ୍ରିଡ଼ମ୍ ଅଛି ବୋଲି ଆପଣ ଭାବୁଛନ୍ତି? ଧରନ୍ତୁ ଆପଣ ନେଟଫ୍ଲିକ୍ସରେ ଆଇ କ୍ୟାନ୍ ସି ଏନି ସିନେମା, କିନ୍ତୁ ଇଣ୍ଡିଆନ୍ ପ୍ଲାଟଫର୍ମ ଗୁଡ଼ିକ ଉପରେ ବାରମ୍ବାର ଅଙ୍କୁଶ ସରକାର ଲଗାଉଛନ୍ତି। ଧରନ୍ତୁ ଆନୋରା ଭଳିଆ ସିନେମା ଯେଉଁଟା ଅସ୍କାର ପାଇଲା, ତାକୁ ଭାରତରେ ତିଆରି କରାଯାଇପାରିବ କି? ଆପଣଙ୍କର ଯେହେତୁ ଆମର we have a very different close-knit society culturally, ତେଣୁ ତାର ଇନଫ୍ଲୁଏନ୍ସ କ'ଣ ହେବ ସୋସାଇଟି ଉପରେ, ପିପୁଲଙ୍କ ଉପରେ, ଏଇଗୁଡ଼ା ସବୁ ଟିକେ ଭେରି ହାଇଲି କନସର୍ନ ଦେଖେଇକିରି ପ୍ରୋବାବ୍ଲି ଗଭର୍ଣ୍ଣମେଣ୍ଟ ଟୁକ୍ ସର୍ଟନ୍ ଡିସିସନ୍ସ ଟୁ ପୁଟ୍ ଆଜ୍ ମଚ୍ ରେଷ୍ଟ୍ରିକ୍ସନ୍ସ ଆଜ୍ ପସିବଲ୍। ଆମେ ବୋଧେ ସେ ଲେଭେଲ୍ ଅଫ୍ ମ୍ୟାଚ୍ୟୁରିଟିକୁ ଯାଇନେ ଲାଇକ୍ ୟୁରୋପିଆନ୍, ଆମେରିକାନ୍, କୋରିଆନ୍, ଜାପାନିଜ୍ ଅଡ଼ିଏନ୍ସ। ଧରନ୍ତୁ ଏ ସମ୍ପର୍କରେ ମୋର ଗୋଟେ ପ୍ରଥମ କଥା ହେଉଛି, ଆମେ ଗୋଟେ ଇଣ୍ଟରନେଟ୍ ୱାର୍ଲଡରେ ଅଛେ। ଇଣ୍ଟରନେଟ୍ ୱାର୍ଲଡରେ ଆପଣ ଯେଉଁଠି ଚାହିଁବେ, ଧରନ୍ତୁ ଆପଣ ରେଷ୍ଟ୍ରିକ୍ସନ୍ ବି କରିଦେଲେ, VPNରେ ତ ଜଣେ ଦେଖିପାରିବ। ଆପଣ ଯେତେ କ୍ଲୋଜ୍ ଚେଷ୍ଟା କରିବେ, ଆପଣ ଯେତେ ଲୋକକୁ ଚେଷ୍ଟା କରିବେ ଏଇଟା ଦେଖେ ନା, ଲୋକ ତାକୁ ଅଧିକ ଦେଖିବେ। এইটা হচ্ছে ଗୋଟେ ମାସ୍ ସାଇକୋଲୋଜିର ଏଇଟା ଗୋଟେ କମନ୍। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ଇନ୍ କ୍ରିଏଟିଭ୍ ଫିଲ୍ଡ, ଏ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି? ପଲିଟିକାଲି କରେକ୍ଟ ଆନ୍ସର୍ ମୁଁ ଚାହୁଁନି ଆପଣଙ୍କଠୁ। ଆଇ ନୋ ଆପଣ, ମୁଁ ଜାଣିଛି ଯେ ମାନେ ଆପଣ ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ କାମ କରୁଛନ୍ତି, ବଟ୍ ଆଇ ୱାଣ୍ଟ ଏ ଭେରି ଅନେଷ୍ଟ ଓପିନିଅନ୍ ଫ୍ରମ୍ ୟୁ। ଇଣ୍ଡିପେଣ୍ଡେଣ୍ଟଲି ମୋତେ ଯଦି ଦିଆଯିବ ଆଣ୍ଡ ମୁଁ ଯେଉଁଟା ମାନେ ମୁଁ ଧର ସିନେମା କରିବି, ଆଇ ଉଡ୍ ମାନେ ସବୁବେଳେ ଇଚ୍ଛା କରିବି ଯେ ମୁଁ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟଲି ଯାହା କରିପାରିବା କଥା କରିପାରିବି, ଲାଇକ୍ ଆମେରିକାନ୍ ଫିଲ୍ମ ମେକିଂ, ଜାପାନିଜ୍ ଫିଲ୍ମ ମେକିଂ, କୋରିଆନ୍ ଫିଲ୍ମ ମେକିଂ ଅର୍ ଏନି ଆଡ଼ଭାନ୍ସ କଣ୍ଟ୍ରି ଫିଲ୍ମ ମେକିଂ। one cannot fight a war with hands tied. Difficult. It has to be coming more ମନ ଭିତରୁ ଆସିବା ଦରକାର ଯେ ମୁଁ ଏତିକି କରିବି, ଏଇ ଭାବରେ କରିବି, ଏତିକି ଇଣ୍ଡିପେଣ୍ଡେନ୍ସ ଦେବି, ଟ୍ରୁଥ୍ ଦେଖେଇବି, ଗୋଟେ କୌଣସି ଜିନିଷ କରିକି ଗୋଟେ ସୋସାଇଟିକୁ କରପ୍ଟ କରିବାକୁ ଚେଷ୍ଟା ନ କରିବି। ସେ ଯେଉଁ ମେକିଂ ଅନେଷ୍ଟି ଅଫ୍ ମେକିଂ, ଦ୍ୟାଟ୍ ଇଣ୍ଟରନାଲି ଆସିବ। ବଟ୍ ଅନଫର୍ଚୁନେଟଲି ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍, ଆଇ ଡୋଣ୍ଟ ୱାଣ୍ଟ ଟୁ ଟେକ୍ ଦ ନେମ୍, ଅଛନ୍ତି ମାନେ ମନି ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଫର୍ ଦେମ୍ ଆଣ୍ଡ ଦେ ହାଭ୍, ଆପଣ ତ ଦେଖିଥିବେ ବହୁତ ବଡ଼ ହାଉସେସ୍, ସେମାନେ ଚିପ୍ ଥ୍ରିଲିଂ ଜିନିଷ କରିବା ଦ୍ୱାରା ନ୍ୟାଚୁରାଲି ସେମାନେ ଆଟ୍ରାକ୍ଟ କଲେ ରେଷ୍ଟ୍ରିକ୍ସନ୍ସ। ତମେ ଯଦି ସର୍ଟନ୍ ରେଷ୍ଟ୍ରିକ୍ସନ୍ ନିଜର ଲିମିଟ୍ ଭିତରେ ରଖିକିରି କରିପାରିଥାନ୍ତି। ୟୁ କ୍ୟାନ୍ ମେକ୍ ଏନି ଏକ୍ସାଇଟିଂ ଫିଲ୍ମ ବାଇ ଓନ୍ଲି ଡୁଇଂ ଇଟ୍ ରାଇଟ୍। ୟୁ ଡି ନଟ୍ ହାଭ୍ ଟୁ ଶୋ ଏ କ୍ରୁଡ୍ ଟାଇପ୍ ଅଫ୍ ଏନି କମ୍ୟୁନିକେସନ୍ ଅର୍ ଇଣ୍ଟରାକ୍ସନ୍ ଇନ୍ ଏ ଫିଲ୍ମ। ତ ମୋର ମନେ ଅଛି, ଆପଣଙ୍କୁ ବି ମନେ ଥିବ, ଯେଉଁ ଆଇ ଥିଙ୍କ ମୃଣାଳ ସେନ୍ ସେଥିରେ ସେ ଯେଉଁ ଆଇ ଥିଙ୍କ ସୁଚିତ୍ରା ସେନ୍ ରାତିରେ ମାନେ ଦେ ହ୍ୟାଡ୍ କମ୍ ଫର୍ ଏ ହନିମୁନ୍, ମାନେ ସକାଳୁ ସେ ଖାଲି ଭିଡ଼ି ମୋଡ଼ି ହେଉଛି। ଆଚ୍ଛା, ଆମେ ବୋଧେ ସେ ସିନ୍ଟା ବୋଧେ ନେକ୍ସଟ ମାସେ ଯାଏ ଭାବୁଥିଲୁ ହ୍ୱାଟ୍ ହ୍ୟାପେଣ୍ଡ।
I mean, it is so nicely displayed. that hunting जो गोटे visual रो गोटे सीन रो जो hunting effect जे धरतु मु मोर मने पड़ुची साहेब बीबी और गुलाम देखी सारला परे गोटे डायलॉग मते बहुत दिन धरिकरी माने हंट गला माने मु ताको भूली पारलिनी सेटा होची जते बेला मीना कुमारी कहूची जे आपने भी मुझे उन औरतों की तरह समझ लिया जी Right. ସେତେବେଳେ ମୁଁ ବୁଝି ବି ପାରୁ ତାର କ'ଣ ମାନେ ଅର୍ଥ ଥିଲା କ'ଣ ବଟ୍ ଇଟ୍ ୱାଜ୍ ସୋ ହଣ୍ଟିଂ ଏବଂ ସେ ଯେଉଁ ମୀନା କୁମାରୀଙ୍କର ଭଏସ୍ରେ ସେ ଯେଉଁ ଟିକେ ନାଜାଲ ଆଣ୍ଡ ଟିକେ ଅଦ୍ଭୁତ ବିଷାଦ ଥିବା ସ୍ୱର ସେଇଟା ମାନେ ମୋତେ ବହୁତ ଦିନ ଧରିକରି କିମ୍ବା ସଦମାର ଶେଷ ଦୃଶ୍ୟ ଦ୍ୟାଟ୍ କାଇଣ୍ଡ ଅଫ୍ ଦ୍ୟାଟ୍ ହଣ୍ଟିଂ ମାନେ ହଣ୍ଟିଂ ଇଫେକ୍ଟ ସେଇଟା ଆମେ ତିଆରି କରିବାରେ ବିଫଳ। ଶେଷ ପ୍ରଶ୍ନ ମୁଁ ଏବେ ଆସିବି ଯେ ଓଡ଼ିଆ ସିନେମା ଏବେ ସଫଳ ହେଉଛି ବୋଲି କୁହାଯାଏ। ଦମନ ସଫଳ ହେଲା, ପରବର୍ତ୍ତୀ ସମୟରେ ପ୍ରତୀକ୍ଷା ସଫଳ ହେଲା, ଏବେ ବାବୁସାନ ବହୁତ ବଡ଼ ସଫଳ ତାରକା ଭାବରେ ସ୍ୱୀକୃତି ପାଉଛନ୍ତି, ତାଙ୍କର ଶେଷ ସିନେମା ବହୁତ ସଫଳ ହେଇଛି। ତ ଏ ସଫଳତା ଆପଣଙ୍କୁ କିଛି ଉତ୍ସାହିତ କରୁଛି ଯେ ପୁଣି ନୂଆ ଓଡ଼ିଆ ସିନେମା କିଛି କରିବେ, ନୂଆ ଓଡ଼ିଆ କିଛି ସିନେମା କିଛି ଆଗକୁ ଯିବ? ଦି ଭାବରେ ଆନ୍ସର ଦିଏ। ଗୋଟେ ହେଉଛି ଯେ ଲାଷ୍ଟ 6 ମାସ ହେଲାଣି ବହୁତ ଜୋରରେ ବର୍ଷା ହେଉଛି, ଗୋଟେ ଦିନ ସକାଳୁ ଯଦି ଖରା ହେଇଯାଉଛି ଇଟ୍ସ ନଟ୍ ଦ୍ୟାଟ୍ ଦ ବର୍ଷା ଦିନଟା ସରିଗଲା। ତେଣୁ ଧର 100 ସିନେମା ହେଉଛି ତା ଦେହରୁ ଧର ଗୋଟେ ସିନେମା କି 2ଟା ସିନେମା ସକ୍ସେସଫୁଲ୍ ହେଲେ ସେଇଟା ପାରାମିଟର ନୁହଁ। ଦୋ ଆଇ ୱିଶ୍ ଯେ ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ। बिगर एनिमी और बिगर क्राइम जोटा दुख एंड ट्रबल्स मी गोटे सिनेमा अध दिन चल न सन्ध्या बेलू खबर हाथ सुपर डुपर हिट हॉल हाउसफुल बिग सिनेमा ସେଇଟା ହେଉଛି ଦୁଃଖ। ଯେଉଁ ସୋସିଆଲ ମିଡ଼ିଆରେ ସିନେମା ଦିନେ ନ ଚାଲିକିରି ତାକୁ ସମସ୍ତେ ଦେଖାଉଛନ୍ତି ବିଗ୍, ତ ଇଟ୍ ଇଜ୍ ମିସଲିଡ଼ିଂ ପିପଲ୍। ସେଇଟା ଲେଖିଲା ସତ୍ତ୍ୱେ ବି କେହି ଯାଉନାହାନ୍ତି ସିନେମା ହଲ୍କୁ ଦେଖିବା ପାଇଁ। ମୁଁ କହୁଛି ଏକ୍ସେପସନ୍ ଛାଡ଼ିକିରି ଆଜିକା ଡେଟ୍ ସିନେମା ହଲ୍ ସଂଖ୍ୟା ମଧ୍ୟ ଓଡ଼ିଶାର ବହୁତ ପରିମାଣରେ କମିଯାଇଛି। ଆଜ୍ଞା ଛୋଟ ସହର ମାନଙ୍କରେ ସିନେମା ହଲ୍ ସବୁ ବନ୍ଦ ହେଇଗଲାଣି। ଧରନ୍ତୁ ଆମେ ଫିଗର ଯାହା ସୋସିଆଲ ମିଡ଼ିଆରେ ଅଛି ଧରନ୍ତୁ କହିବେ ବାବୁସାନଙ୍କର ଗୋଟେ ସିନେମା 20 କୋଟି ଟଙ୍କା କମେଇଛି, ସେଇ 40 ସିନେମାରେ ତ କମେଇ ପାରୁଛୁ ନା। ତେଣୁ ଯଦି ସିଏ କମେଇ ପାରୁଛନ୍ତି ମୁଁ କାହିଁ କମେଇ ପାରିବିନି ଗୋଟେ ସିନେମା କରିକି? ସେଇ ଲିମିଟେଡ୍ ରିସୋର୍ସ ଭିତରେ ବି ତ 20 କୋଟି ଟଙ୍କା ଗୋଟେ ସିନେମା କମେଇ ପାରୁଛି କି ଅନୁଭବ ମହାନ୍ତିଙ୍କର 10 କୋଟି ଟଙ୍କା କମେଇ ପଡ଼ୁଛି। ୟେସ୍, ସିନେମା ବେଶୀ ହଲ୍ ହେଲେ ପ୍ରକ୍ସିମିଟି ରହିଲେ ଲୋକମାନେ, ଯଦି ପିପୁଲରୁ ଗୋଟେ ଲୋକ ଭୁବନେଶ୍ୱର ଆସିବ ସିନେମା ଦେଖିବା ପାଇଁ ସିଏ ହିନ୍ଦୀ ସିନେମାଟା ଦେଖିବ, ଓଡ଼ିଆ ସିନେମାଟା କାହିଁ ଦେଖିବ? କିନ୍ତୁ ଯଦି ପିପିଲ ପାଖରେ ତା ଘର ପାଖରେ ସାଇକେଲରେ ଗଲେ ତା ଗୋଟେ ସିନେମା ହଲ୍ ଅଛି ଦେଖିପାରିବ। ଦ୍ୟାଟ୍ ଇଜ୍ ୱାନ୍ ଡେଫିନେଟଲି ରିକ୍ୱାୟାର କମ୍ପେୟାର୍ଡ ଟୁ ପର୍ ହେଡ଼୍ ପର୍ ସିନେମା ନମ୍ବର 1 ଆଣ୍ଡ ଇଟ୍ ବିକମ୍ସ ଏ ହାବିଟ୍। ତେଣୁ ସେଇଟା ଯେହେତୁ, କିନ୍ତୁ ଏବେ ବି ମୁଁ ଭାବୁଛି ଭଲ ସିନେମା ୱିଲ୍ ଅଲୱେଜ୍ ହାଭ୍ ଡିମାଣ୍ଡ ଆଣ୍ଡ ଭଲ ସିନେମା ୱିଲ୍ ହାଭ୍ ସିନେମା ଗୋଟେ କାସ୍କେଡ଼ିଂ ଏଫେକ୍ଟରେ ସୋସାଇଟିକୁ ବହୁତ କଣ୍ଟ୍ରିବ୍ୟୁଟ୍ କରେ। ଆପଣଙ୍କର ସିନେମାଟା ଫ୍ଲପ୍ ହେଉ କି ସକ୍ସେସ୍ ହେଉ, ଯେଉଁ ଧର 20 ଟଙ୍କା ସିନେମାରେ ସେ କରିଥିବେ ମାନେ ହେଇଥିବ, 20 ଟଙ୍କାରେ ତ କଷ୍ଟ ହେଇଛି ନା, ଲୋକଙ୍କୁ ମିଳିଥିବ। ଇଭିନ୍ ରିମେକ୍ ହେଉ ଲୋକଙ୍କୁ ତ ଏମ୍ପ୍ଲୟମେଣ୍ଟ ମିଳୁଛି, ଏନଗେଜମେଣ୍ଟ ମିଳୁଛି। ଦେନ୍ ସିନେମା ହଲ୍ର ପାନ ଦୋକାନ, ସିନେମା ହଲ୍ର ଲୋକ, ସିନେମା ହଲ୍ ଲୋକଙ୍କର ଫ୍ୟାମିଲି, ଆକ୍ଟର ଗୋଟେ ବଡ଼ ସୋସାଇଟି ଗେଟ୍ସ ବେନିଫିଟେଡ୍ ୱିଥ୍ ସିନେମା। ତେଣୁ ସେ ଶିଳ୍ପଟାକୁ ଏନକରେଜ୍ ହେବା ଦରକାର ଆଣ୍ଡ ଭଲ ହେବା ଦରକାର। ଆଉ ଗୋଟେ ଦ ବେସିକ୍ ପ୍ରୋବ୍ଲେମ୍ ଅଫ୍ ସିନେମା ଇଜ୍ ଗୋଇଂ ଆୱେ ଆଣ୍ଡ ପିପୁଲ୍ ଲାଇକ୍ ମି ଧରନ୍ତୁ ୱି ଗେଟ୍ ଡିସୋସିଏଟେଡ୍ ଅର୍ ଡିମୋରାଲାଇଜ୍ଡ। ମୁଁ କାହାକୁ ଦୋଷ ଦେବାକୁ ଚାହିଁବିନି, ହଠାତ୍ ଗୋଟେ 10 ଲକ୍ଷ ଟଙ୍କାର ସିନେମା ବାହାରୁଛି ଚାରିଆଡ଼େ, ଯୋଉଠି ଦେଖିବେ ଚ୍ୟାନେଲରେ 7 ଲକ୍ଷ ଟଙ୍କାର ସିନେମା ହେଉଛି। 7 ଲକ୍ଷ ଟଙ୍କାର ସିନେମା? ଆଜ୍ଞା, ପସିବଲ୍? ହଁ ହେଉଛି। ଆପଣ ଦେଖନ୍ତୁ ସବୁ ଚ୍ୟାନେଲରେ ସବୁ ରବିବାର ଦିନ ଚାଲୁଛି ଯେଉଁ ସିନେମା, ସେଇଟା 7 ଲକ୍ଷ ଟଙ୍କା। ଇଟ୍ ଇଜ୍ ଓନ୍ଲି ସ୍ଲଟ୍ ଫିଲିଂ ଅପ୍। ସେ ସିନେମା ଲୋକ ଦେଖୁନାହାନ୍ତି, ଲୋକ ପରିବା କାଟୁଛନ୍ତି, ଇଏ କରୁଛନ୍ତି, ଚ୍ୟାନେଲଟାକୁ ଚଲେଇବାର ଅଛି, ଆପଣ 24/7 ଦେଖେଇବାର ଅଛି। ତ ଯିଏ 7 ଲକ୍ଷ ଟଙ୍କା ସିନେମା କରୁଛି, 10 ଲକ୍ଷ ଟଙ୍କା ସିନେମା କରୁଛି, ସିଏ ବି ମୋ ସାଇଡ଼୍ରେ କି ମନୋରମଙ୍କ ସାଇଡ଼୍ରେ କି ପ୍ରସାରଣଙ୍କ ସାଇଡ଼୍ରେ ଆଜ ପ୍ରଡ୍ୟୁସର ଠିଆ ହେଇଯାଉଛି ନା। ଆମେ 1.5 କୋଟି ଟଙ୍କା ସିନେମା କରି ପ୍ରଡ୍ୟୁସର, ସିଏ ବି 7 ଲକ୍ଷ ଟଙ୍କା ସିନେମା କରି ପ୍ରଡ୍ୟୁସର।
ମୁଁ 1.5 କୋଟି କାହିଁ ଆଉ ଖର୍ଚ୍ଚ କରିବି। ଆଚ୍ଛା ଦୁଇଟା ମୋର ଏବେ ଆଉ ଗୋଟେ ମୁଁ ଶେଷ ବୋଲି କହୁଥିଲି କିନ୍ତୁ ମୋର ଆଉ ଗୋଟେ କଥା ମନେ ପଡ଼ିଗଲା ଯେ ଦୁଇଟା ବାୟୋପିକ୍ର ସ୍ୱପ୍ନ ଆପଣଙ୍କର ଅଛି, ଗୋଟେ ଅକ୍ଷୟ ମହାନ୍ତି ଆଜ୍ଞା। ଗୋଟେ ବିଜୁ ପଟ୍ଟନାୟକ। ଅକ୍ଷୟ ମହାନ୍ତି ତ ସବୁ ଷ୍ଟୋରି ହେଇକିରି ସବୁ ପ୍ରକାର ଲେଖା ହେଇକିରି ଅଛି, ଯାହା ଆମେ କହୁ ଯେ ସବୁ ଭଲ ଜିନିଷର ଗୋଟେ ଟାଇମ୍ ଥାଏ। ମୋତେ ଏବେ ବି ଆଶା ସେଇଟା। ଆଉ ବିଜୁ ପଟ୍ଟନାୟକ କରିହେବ ନାହିଁ, ବିକଜ ତାର ଯେଉଁ ସ୍କେଲ୍, ତାର ଯେଉଁ ଖର୍ଚ୍ଚ, ଇଣ୍ଟରନ୍ୟାସନାଲ ରଷିଆ ସେଇ ଲେଭେଲର ମନି ଇନଭେଷ୍ଟମେଣ୍ଟ ନହେଲେ ହେବନି। କିନ୍ତୁ ଅକ୍ଷୟ ମହାନ୍ତି ସିନେମା ଇଜ୍ ନଟ୍ ସଚ୍ ଟାଇପ୍ ଅଫ୍ ସ୍କେଲ୍। ବଢ଼ିଆ ହେବ ମୁଁ ଆଶା କରୁଛି ହେବ। ମୋର ଆଉ ଗୋଟେ ଡ୍ରିମ୍ ବୋଧେ ଆପଣଙ୍କ ସାଙ୍ଗରେ ମୁଁ ସେୟାର ନିଶ୍ଚୟ କରିଥିବି ଇଜ୍ କାଞ୍ଚି ଅଭିଯାନ। କାଞ୍ଚି ଅଭିଯାନ ଆପଣ ତ ଥିଏଟର ବି ଚିନ୍ତା କରୁଛନ୍ତି। ଥିଏଟର ହେଇଥିଲା, ଏବେ ଟିକେ ସେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର 1 ଇୟର୍ରେ ଆମର ଡେଟ୍ଟା କ୍ୟାନସଲ୍ ହେଇଗଲା। ଆମେ ଚେଷ୍ଟା କରୁଛୁ ତାକୁ ନେକ୍ସଟ ମାଉଣ୍ଟ କରିବା ପାଇଁ। ଆଣ୍ଡ ତାର ସାଇମଲ୍ଟେନିୟସଲି ସିନେମା ମାଉଣ୍ଟିଂ ବି ଚାଲିଛି। ଆଶା ଯଦି ଏଗେନ୍ ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ସେଇଟା ଗୋଟେ ବହୁତ ପିଲାବେଳୁ ଦୁଇଟା ଅକ୍ଷୟ ମହାନ୍ତି ଆଣ୍ଡ କାଞ୍ଚି ଅଭିଯାନ ଗୋଟେ ଜିନ୍ସରୁ ସବୁବେଳେ ବାହାରିକି ଅଛି। ମାନେ ଅକ୍ଷୟ ପରିଜାଙ୍କ ସହିତ କଥାବାର୍ତ୍ତାରେ ତ ଗୋଟିଏ ସେସନରେ ସରିବା କଥା ନୁହଁ, କାରଣ ମୋର ମନେ ପଡ଼ୁଛି ଯେତେବେଳେ କୋଭିଡ଼ ଲକଡାଉନ୍ ଚାଲିଥିଲା ସେତେବେଳେ ପାଖାପାଖି 3 ମାସ ଧରିକିରି ଆମେ ପ୍ରତିଦିନ କଥା ହେଉଥିଲୁ ଏବଂ ଆମର କଥା ସରୁନଥିଲା। ତେଣୁ ଗୋଟିଏ ପୋଡ଼କାଷ୍ଟରେ କେତେ କଥା ଆମେ ହେଇଛେ, ହୁଏତ ଆମେ ଯେତିକି କଥାବାର୍ତ୍ତା ହେବା ତାର କାଣିଚା କିଛି କଥା ହେଇଛୁ। ତେବେ ଅକ୍ଷୟବାବୁଙ୍କ ସହିତ ପୁଣି କେବେ ନିଶ୍ଚୟ ଦେଖା ହେବ ଏବଂ ସମତାର ଏଇ ପ୍ଲାଟଫର୍ମରେ ଦେଖା ହେବ। ଆଜି ଏତିକି କଥା ହେବା, ପୁଣି ଆଉ ଗୋଟେ ଏପିସୋଡ଼କୁ ଅପେକ୍ଷା କରିବା। ନମସ୍କାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର ଥ୍ୟାଙ୍କ୍ସ ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ ପେ ନମ୍ବର ଆମେ ଏଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।